नमस्कार आपणक स्वतंत्र आलोचना मु स्वागत करूछि मणिरंजन महंती। ए जो चर्चा टा में करूछि आपणक छोटो लागी परे कहाकु किंतु अत्यंत गुरुत्वपूर्ण प्रसंग अछि। एति पई गुरुत्वपूर्ण अवश्य से प्रसंग टा मागवा कहि दउछि सेटा लेम्बुर प्रसंग। आपण भाबिबे गोटे सामान्य लेम्बु पई कोन चर्चा, सामान्य लेम्बु पई कोन आपण आलोचना करिवे, किंतु ना सेई कथाटा अत्यंत गुरुत्वपूर्ण। ये आपण आमर जो पारिवारिक चलनी अछि ओडियांक कथा कोंतु भारतवर्षर कथा कोंतु गोटा माइंडसेट थाए आपण खरा दिने कोल्ड ड्रिंक्स काहीकि दउछन देह खराब हबो आपण लेम्बु पानी टिके दियंतु। आपण इवन जदि शरीर चर्जार कथा कहिबे सकाळ सकाळ उठला परे लोकमानकर अभ्यास एबे कलेनि काहे शरीर को गुरुत्व दउछंती आपण उषुम पानी लेम्बु मिसेइकरी पियंती। किंतु कथा इति पई चर्चार वर्तमान शीर्षरे जे वर्तमान लेम्बु गोटायर दाम 10 टंका आपण अनुमान लगाई परुछंती। आपण त निजे जाउथिबे किणुथिबे 10 टंका 15 टंका अति आपण भिड़भाड़ कथबार्ता माने जदि आपण दाम जचेई करिवे ताले सेटा 25 टंकार 3टा आसुची। अत्यंत संवेदनशील कथा, अत्यंत भयंकर कथा कहिले भूल हबो राही, काहेकि ना ए कथार गुरुत्व आहुरी बढ़ुची। रेट तो बहुत बढ़ी चला कथा बहुत बढ़ी जाइची। सेपटरे मंत्रींकर उत्तर जहाँ थिला विधानसभा रे जे ए जो उत्पादन क्षेत्र रे आपणकर लेम्बु उत्पादन क्षेत्र रे आपणकर ओडिसा हौची 1 नंबर, ताहले 1 नंबर माने कौन गोटे लेम्बु 10 टंका दे किणीबा कि प्रत्येक लोक एक प्रश्न करुछंती। तारी गुरुत्व उपलब्धि करी आमे प्रसंग टा को चर्चा रे नेइचू एवं ए प्रश्न प्रत्येक व्यक्ति पचारुछंती जदि आपण को आधार रे उत्पादन रे 1 नंबर जदि 1 नंबर ताहले आमे कौन 10 टंका दे गोटे लेम्बु किणीबू कि एई भलिया चिंता वर्तमान प्रकट पाइची। और एया को नेकि आमे चर्चा करुछु एवं प्रत्येक आपण जो बाजार को जानतु घाट को जानतु लेम्बुर गोटे उत्कट अभाव देखा दी, कारण यही समय आंध्र तेलंगाना लेम्बु आसे और ये उत्पादन थाए मैनेज होकर चले, कारण खरा दिन टी अधिक लेम्बु लोक मैंने आवश्यक करती, कारण लेम्बु पानी पियंती। मुझे कहली शरीर चर्जार आवश्यक रहे, पखाड़े खाती लेम्बुटा इविन पखाड़ भात में गरीब साधारण लोक मैंने चिपुड़ी खाई आडजस्ट कर दिखती पखाड़ आप पिजर लेम्बु तेणु से ही स्थित जदि आप 10 टंका लेम्बु हम तेल भयानक स्थित सृष्टि हम। यह नहीं आम चर्चा, यह नहीं आलोचना आम सीधा सड़क जामर प्रतिनिधि मान पाखक से कथा कहे अंचल कथा कहे कहीं संकट सृष्टि एभलिया उत्कट समस्या कहीं सृष्टि सरकार कौन प्रकृत रियलिटी एवं कथा यू फरक थाए कि मानते सत्य गोटा बाटे सत्य अलग और आपणकर कथा गोटा अलग जोटा कि विधानसभा मान पवित्र गृह भी यही कथ उठू तार रियलिटी कौन या जदि आप उत्पादन क्षेत्र नंबर वन तेल 10 रु 15 टंका दे लेम्बु किणवे। आमर मुकेश बाबू आम सांगे अच्छा प्रतिनिधि आम पाखक जावा सेठिकार स्थिति कौन अच्छी और अन्य प्रतिनिधि माने भी आम सांगे जोड़ी हे कथा हाँ जे रियलिटी ग्रासरूट रे कौन अच्छी प्रकृत आगुरु कौन लेम्बु उत्पादन हुए एथर की समस्या जो उत्पादन हो पारिनी कि बजार स्थित कौन पूरा कथ हाँ मुकेश बाबू कौन चित्र अच्छी आपण अंचल जो कथा आम देखु भुवनेश्वर से कि कटक विभिन्न सहरांचल लेम्बु गोटा 10 टंका 3टा को मैक्सिमम झगड़ा कले 25 टंकार मिलूची कारण हूँ उपलब्ध एत ना सेठिकार स्थिति कौन सेठिकार रियलिटी कौन मुकेश बाबू। जहां को पाखरे लेम्बु अछि जो कथा में चर्चा करूचे अत्यंत गुरुत्वपूर्ण कथा निश्चित भाव रे देखंतु ए जो लेम्बु दुकान इटी अछि लेम्बु दुकान को आपण सुडे देखिले जानि परतबे जे एतिरे लेम्बु जो अछि यार छोटो छोटो साइज रो अछि एवं ए जो सब लेम्बु अछि यार दाम मध्य गोटे को 10 टंका तबे जदि कहबे ताहेले ए जो सब लेम्बु अछि सेही सब लेम्बु आंध्रा रो आसु छ बोली कि दुकानि करचंती एवं जदि कहबे ताहेले जतेबेले खरा हुए लोकक मनरे गोटे प्रकार हाईली डिमांड हुए लेम्बु रो एवं समस्त कहंती जे लेम्बु पानी टिके आमे पीबू कारण लेम्बु होची स्वास्थ्य पई बेस उपयोगी तबे आम सहित से लेम्बु दुकानी अछंती ब्रजराज नगर रो एहा सुपर मार्केट एवं एठी ताकु पचारी बात रेट केते अछि केते रेट अछि एगा ए लेम्बु रे 10 टका गोटे होची दादा आ 30 टका 4टा ए 20 टका 3टा 20 टका 4टा 20 टका 5टा आपण को लेम्बु रो साइज टाइप को छोटो छोटो अछि हां दादा टिके मीडियम साइज रे आइछे एटा किनु छंती एते रेट दै कि हां नउ छंती केते केते नउ छंती लेम्बु 10 टका गोटे नउ छंती आ 30 टका 4टा जो सब लेम्बु अच्छी आंध्रा रु आसुचे जो लेम्बु रो दर अच्छी गोटे प्रकार आकाश चुआई जाइए सरकार कहते उत्पादन क्षेत्र में लेम्बु उत्पादन क्षेत्र में ओडिशा हूँ टॉप किंतु आपने जो रियलिटी को देखिए तेज ये लेम्बु छोट छोट लेम्बु गोटे को 10 टंका बड़ साइज लेम्बु जो मिलूँ 15 टंका जहाँ अच्छी आम सहित किसी अच्छा खाउटी पचार
ଆଜ୍ଞା ଗରମରେ ଲେମ୍ବୁର ଆବଶ୍ୟକତା ସବୁଠୁ ବେଶୀ ବଢିଯାଏ, ଲେମ୍ବୁ କେମିତି ଦେଖୁଛନ୍ତି ଆପଣ? ଆଜ୍ଞା ଲେମ୍ବୁର ରେଟ୍ ଏମିତି ବଢିଯାଇଛେ, ଏଇଟା ସେ ଲୋକମାନେ ତ ଏଥିରେ ମରିଯିବେ, ଡିଜେଲ ରେଟ୍ ବଢିଗଲା, ଲେମ୍ବୁ ବି ରେଟ୍ ବଢିଯାଇଛେ। 10 ଟଙ୍କାର ମୁଇଁ ଯୁଡ଼େ ଘିନିଛେ, 10 ଟଙ୍କାର ମୁଇଁ ଯୁଡ଼େ ଘିନି କରି ଏଛେନ୍, ମୁଇଁ ଯଦି ଖରା ଥି ଆମେ ତ ମରିଯିମୁ, ଏମିତି ତ ଡିଜେଲ ରେଟ୍ ମରୁଛୁ, ଆଉ ଲେମ୍ବୁ ବି ଘିନି କରି ଆମେ ମରିଯିମୁ, କେନ୍ତା ଏଇଟା କେନ୍ତା ସରକାର? ଓଡ଼ିଶା ଟପ୍ ଥି ଥିଲା ଲେମ୍ବୁ ପ୍ରଡକ୍ସନ୍ ଥି, ଏଛେନ୍ ଦେଖୁନ୍ ଓଡ଼ିଶା ଥି ଏତ୍କି ମାନେ ଆନ୍ଧ୍ରା ନୁ କି ଝାଡ଼ଖଣ୍ଡ ନୁ ଲେମ୍ବୁ ଆନୁଛନ୍, କେନ୍ତା ଇ ସବୁ ଏମିତି ଚଲି ନି ପାରେ ନା, ଲୋକମାନେ ନେଇ ଚଲି ପାରେ ଏମିତି। ଲେମ୍ବୁ ରେଟ୍ ବହୁତ ଅଧିକା ଅଛି, ଏଟା ଛୋଟ ଜିନିଷ ଟଙ୍କାଟେ କି 2 ଟଙ୍କା ଦି ମିଲବାର କଥା, 5 ଟଙ୍କା ଟି କି 10 ଟଙ୍କା ଦି ମିଲୁଛି, ବହୁତ ଜହ ରେଟ୍ ହେଇଯାଇଛି ଆଜ୍ଞା। ଏଛେନ୍ ତ ବିଲକୁଲ ନାଇଁ, ଏଛେନ୍ ତ ସିଧା 10 ଟଙ୍କା ଦେଲେ ମୁଇଁ ମୁଇଁ କହିମି କି ମୋତେ 3ଟା ଦିଅନ୍ତୁ, କହୁଛନ୍ କି 2ଟା ନେବ ନହେଲେ ଗୋଟେ ନବ, ଏମିତି କହୁଛନ୍, କେନ ଦେବେ ମାନେ? ବଜାରରେ ଖାଲି ଗୋଟେ ହିଁ ଦୋକାନ ଅଛି ଯେ ଲେମ୍ବୁ, ଏଇନେ ତ ବଜାରରେ ତ ମୁଁ ଏଇଠି ହିଁ ଦେଖିଲି ଲେମ୍ବୁ, ଆଉ ତ ଦୁସରା ଜାଗା ତ ଲେମ୍ବୁ ନାହିଁ, କେମିତି ଜାଗା ନେଇ ମିଲବା? ମୋର ଯେତେ ଶୁଣି ପାରୁଥିବେ, ଯେତେବେଳେ ବି ଖାଉଟି ଯାଆନ୍ତି ଲେମ୍ବୁ କିଣିବା ପାଇଁ, ଯେଉଁଥିରେ ଟିକେ ବାର୍ଗେନିଂ କରନ୍ତି, କହନ୍ତି ଆମକୁ ଆଉ ଗୋଟେ ଲେମ୍ବୁ ଦିଅ କହିଲେ ସେମାନେ ଦେଇ ଦିଅନ୍ତି, କିନ୍ତୁ ଏଇଠି ଯଦି ଆପଣ କହିବେ ତାହେଲେ ଗୋଟେ ଲେମ୍ବୁ ପାଇଁ ମଧ୍ୟ ଏଇଠି ଚାଲିଛି ତଲା ଚକଟା, ଏବଂ ଏଇଠି ଗୋଟେ ଲେମ୍ବୁ ବି କେହି କାହାକୁ ଏକା ଦଉନାହାନ୍ତି। ଗୋଟେ ଲେମ୍ବୁର ଭାଲ୍ୟୁ ହଉଛି 15 ଟଙ୍କା, ଯୋଉଟା ବଡ ସାଇଜ, ଟିକେ ଛୋଟ ସାଇଜ ହେଲେ ତାର ଦାମ 10 ଟଙ୍କା। ମଳୟ আচ্ছা মুকেশ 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 আউ গোটা কথা এটা আসুচি, একচুয়ালি আগুরু যে সমস্যা সৃষ্টি হো নথিলা, আগুরু যে অল্প টঙ্কার মিলুথিলা লেম্বু, মানে এমতি বি আ গোটিয়ে পকাই দিয়া কইলা, গোটিয়ে লেম্বু বি বেপারি পকাই দউথিলে, সে সময়রে কোটি উপলব্ধ হউথিলা, মানে কোঠু লেম্বু আসুথিলা, এবে আন্ধ্রর আসিয়া বাধ্য হউ, মানে কোন কোন এবে সমস্যাটা কোন হইছি, আসি পারুনি কাহিকি অধিক সংখ্যারে, মানে তাঙ্ক পারে উপলব্ধ কাহিকি হই পারুনি বেপারিঙ্ক পাখরে, আগুরু কোঠু আনুথিলে এবে কোঠু আনুচন্তি? ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଆମର ପ୍ରାୟ ଫୋନ ମାଧ୍ୟମରେ ଅନେକ ବେପାରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଯାହାଙ୍କ ପାଖରେ ଏବେ ଲେମ୍ବୁ ଉପଲବ୍ଧ ନାହିଁ। ଆଗରୁ ସେମାନେ ଲେମ୍ବୁ କିଛି ପରିମାଣର ସେମାନେ ଆନ୍ଧ୍ରାରୁ ଆଣୁଥିଲେ, କିଛି ପରିମାଣର ଝାଡ଼ଖଣ୍ଡରୁ ଆଣୁଥିଲେ, ଏବଂ ଓଡ଼ିଶାରୁ ମଧ୍ୟ ଯଦି କହିବେ ତାହେଲେ 30% ଅଧିକ ଲେମ୍ବୁର ଚାହିଦା ଓଡ଼ିଶାରେ ମଧ୍ୟ ଗୋଟେ ପ୍ରକାର ମେଣ୍ଟାଇ ପାରୁଥିଲା, କିନ୍ତୁ ଏବେ ଯଦି କହିବେ କେବଳ ଭରସା ଅଛି ତେଲେଙ୍ଗାନା ଏବଂ ଆନ୍ଧ୍ରା, ସେଇଠୁ ହିଁ ଲେମ୍ବୁ ଆସୁଛି, ଏବଂ ଏଇ ଏଇ ଯୋଉ ଟ୍ରାନ୍ସପୋର୍ଟିଂର ଯୋଉ ଅଛି ତାହାକୁ ନେଇକି ଲେମ୍ବୁର ଦର ବଢିଯାଇଛି। ସେଥିପାଇଁ ଅନେକ ଯୋଉ ପରିବା ଦୋକାନୀମାନେ ଅଛନ୍ତି ସେମାନେ ଲେମ୍ବୁ କିଣୁନାହାନ୍ତି, କାରଣ ଯଦି କହିବେ ତାହେଲେ ଲେମ୍ବୁର ରେଟ୍ ଏତେ ବଢିଯାଇଛି, ଯୋଉ ଖାଉଟିମାନେ ଆସୁଛନ୍ତି ସେମାନେ ଲେମ୍ବୁ ଜାଗାରେ ଅନ୍ୟ କିଛି କିଣିବା ପାଇଁ ପସନ୍ଦ କରୁଛନ୍ତି, ତା ବଦଳରେ ସେମାନେ ଅନ୍ୟ କିଛି ପରିବା କିଣୁଛନ୍ତି, କିନ୍ତୁ ଲେମ୍ବୁ କିଣୁନାହାନ୍ତି, କାରଣ ଗୋଟେ ଲେମ୍ବୁକୁ 15 ଟଙ୍କା ପଡୁଛି, ଏବଂ ସେ ଯଦି କହିବେ ତାହେଲେ ସାଧାରଣ ଯୋଉ ଖଟିମାନେ ଅଛନ୍ତି ତାଙ୍କ ପାଖରେ ଏତେ ସେମାନେ ସକ୍ଷମ ନାହାନ୍ତି ଯେ 15 ଟଙ୍କା ଦେଇକି ଗୋଟେ ଲେମ୍ବୁ କିଣିପାରିବେ। ଠିକ ଅଛି, ଆପଣ ଥାନ୍ତୁ, ପ୍ରକୃତ ରିଏଲିଟି ହେଉଛି ଏଇଆ ଯେ ଯେତିକି ଉପଲବ୍ଧ ହବା କଥା ଆମର ଓଡ଼ିଶାରେ ପ୍ରଡକ୍ସନ ଯାହା ହବା କଥା ତା କୋଉଠି ନା କୋଉଠି ହେଇପାରି ନାହିଁ, ତାର ଦାୟିତ୍ୱ କାହାର, ସେ ପ୍ରଡକ୍ସନଟା କଣ ସମସ୍ୟା ଯୋଗୁଁ ହେଇପାରି ନାହିଁ, ଏ ସବୁ ରୁଟ୍କୁ ଯିବାର ଆବଶ୍ୟକତା ଅଛି। ସମସ୍ୟା ଆମର କଣ ହଉଛି, ଆମେ କେହି ରୁଟ୍କୁ ଯାଉନେ, ସରକାରୀ ସ୍ତରରେ ମନ୍ତ୍ରୀ ଗୋଟିଏ କଥା କହିଲେ, ଯୋଉଟାକି ବିଧାନସଭାରେ ପବିତ୍ର ଗୃହ, ସେଠି ଯାହା କୁହାଯାଏ ସତ୍ୟ କୁହାଯାଏ, ତାହେଲେ ସତ୍ୟଟା କଣ ଏଇଟା କି? ଆପଣଙ୍କର ଓଡ଼ିଶା କେବେଠୁ କଣ ଆନ୍ଧ୍ରରେ ମିଶିଗଲାଣି କି ନା, ଓଡ଼ିଶା ଆନ୍ଧ୍ରଟାକୁ କଣ ଓଡ଼ିଶା କୁହାଯାଉଛି କି? କାରଣ ଯେଉଁମାନେ ବେପାରୀଙ୍କର କଥାକୁ ଯଦି ଭରସାକୁ ନବା, ବେପାରୀ କହୁଛନ୍ତି ଆମେ ସବୁ ଆନ୍ଧ୍ର ତେଲେଙ୍ଗାନାରୁ ଆଣୁଛୁ, ତାହେଲେ ଓଡ଼ିଶାର ଲେମ୍ବୁ କାଇଁ, ଏଠି କଣ ପ୍ରଡକ୍ସନ ଗୋଟେ ହଉନାହିଁ, ତାହେଲେ ମନ୍ତ୍ରୀ କଣ ସମ୍ପୂର୍ଣ୍ଣ ମିଛ କହିଛନ୍ତି କି? ଏ ସବୁ ଯାକ ଗୋଟେ ରୁଟ୍କୁ ଯିବାର ଆବଶ୍ୟକତା ଅଛି। ପୁଣି ଅନ୍ୟ ପ୍ରତିନିଧିଙ୍କ ପାଖକୁ ଯିବା, ଆମ ସାଙ୍ଗରେ ଅଛନ୍ତି ଅନ୍ୟାନ୍ୟ ଅଞ୍ଚଳର ପ୍ରତିନିଧି ଯେଉଁମାନେ ଜିର, ତାଙ୍କ ପାଖକୁ ଯିବା, ରାଉରକେଲା ଯିବା, ରାଉରକେଲାର ପ୍ରତିନିଧି ଆମ ସାଙ୍ଗରେ ଅଛନ୍ତି, କଣ ସେଇଠି ଖବର ଅଛି, ସେଠିକାର ସ୍ଥିତି କଣ, ଲେମ୍ବୁର ରେଟ୍ କଣ, ଏବଂ ବ୍ୟବସାୟୀମାନେ କଣ କହୁଛନ୍ତି, ସେଠିକାର ସ୍ଥିତି ପୁରା କଣ ଅଛି? ନିଶ୍ଚିତ ଭାବରେ ଯଦି ଆପଣଙ୍କୁ କହିବାକୁ ଚାହିଁବି, ମଳୟ, ଲେମ୍ବୁ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଚାଲିଥିଲା, କିନ୍ତୁ ଯଦି ବର୍ତ୍ତମାନ ସ୍ଥିତି ଦେଖିବା, ସ୍ଥିତି ଏବଂ ସମ୍ପୂର୍ଣ୍ଣ ଚିତ୍ର ବୟାନ କରୁଛି। ଆମେ ଅଛୁ ରାଉରକେଲାର ମୁଣ୍ଡା ମାର୍କେଟ ପରିସରରେ, ଯାହାକି ଏକ ବିରାଟ ବଡ଼ ମାର୍କେଟ, ଏବଂ ଏଇ ମାର୍କେଟରେ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି ଏବଂ ସେମାନେ ତାଙ୍କର ମାର୍କେଟିଂ ପରିବା ମାର୍କେଟିଂ କରିଥାନ୍ତି। ଆମେ ଯଦି ଦେଖିବା ଲେମ୍ବୁ କଥା ଯଦି କହିବା, ଲେମ୍ବୁର ମୂଲ୍ୟ ବର୍ତ୍ତମାନ ଆକାଶଛୁଆଁ, ଗୋଟେ ପଟେ ଖରାଦିନେ ଯେହେତୁ ଲେମ୍ବୁ ପାଣି ଟିକେ ପିଇଲେ ମନକୁ ଆଶ୍ୱସ୍ତି ମିଳେ, ଲେମ୍ବୁର ଚାହିଦା ବେଶ ରହିଥାଏ, କିନ୍ତୁ ଅନ୍ୟପଟେ ଚଳିତ ବର୍ଷ ଯେଉଁ ଲେମ୍ବୁର ମୂଲ୍ୟ ରହିଛି ତାକୁ ନେଇକି ବର୍ତ୍ତମାନ ସମଗ୍ର ଜାଗାରେ ଚର୍ଚ୍ଚା ରହିଛି, ଯାହାକି ଘରକୁ ଲୋକ ଲେମ୍ବୁଟିଏ ନେବାକୁ ଗଲେ ପ୍ରଥମେ ଚିନ୍ତା କରୁଛନ୍ତି। ଆମେ ପ୍ରଥମେ ଏଇଠି ଯେଉଁ ବ୍ୟବସାୟୀ ବନ୍ଧୁ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ଲେମ୍ବୁର ମୂଲ୍ୟ ଏଥର, କେମିତି ବିକ୍ରି ହେଉଛି, ଗ୍ରାହକ କେତେ ଚାହୁଁଛନ୍ତି ଲେମ୍ବୁକୁ, ଆଉ କେମିତି ମିଳୁଛି, କ'ଣ କହିବେ ଆଜ୍ଞା, ଏଇ ବର୍ଷ ଲେମ୍ବୁକୁ କେମିତି ଦେଖୁଛନ୍ତି, କେତେ ମୂଲ୍ୟ ରହିଛି, ଅନ୍ୟ ବର୍ଷ ତୁଳନାରେ କ'ଣ ରହିଛି? ଗୋଟେ 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଗୋଟେ 2ଟା ନେବେ 30 ଟଙ୍କା, ନହେଲେ ଆମର 3ଟା ନେବେ 10 ଟଙ୍କା ଅଛି, ଛୋଟ ଲେମ୍ବୁ 4ଟା 10 ଟଙ୍କା ଅଛି, ଏଇଭଳିଆ ଟାଇପ୍ କ'ଣ କରିବୁ?
ଆର ବର୍ଷ ତ ଏ ବର୍ଷ ବହୁତ ରେଟ୍ ଅଛି ଆଜ୍ଞା, ବହୁତ ଏଡ଼େ ତେବେ ମାଲ ମିଳୁନି, ବିକିବାକୁ ମିଳୁନି, କ'ଣ କରିବୁ? ଯୁଆଡ଼ୁ ମଗେଇଲା ବେଳକୁ ସେଇଠୁ କହୁଛି ଏତେ ଏତେ ରେଟ୍ ହେଉଛି, ଏ କ'ଣ କରିବ, ମାଲ ତ ନାହିଁ ବୋଲିକିରି ଆମେ ଗୋଟେ ଦୁଇଟା ମାଲ ଆଣିବି, ବିକିରି ବିକିରି ପେଟ ବସୁଛୁ, ଆଉ କ'ଣ କରିବୁ? ଲୋକ ତ ଆସୁଛନ୍ତି, ବହୁତ ଲୋକ ବି ଫେରି ଯାଉଛନ୍ତି, କ'ଣ କରିବୁ? ଯେତିକି ଯାହା ରେଟ୍ କଲେ ଦଶ ଟଙ୍କା କହିଲା ତ କହିବୁ ଦଶ ଟଙ୍କା, ଚାରିଟା ହିଁ ଫବାର ଯାଇ ପଳେଇ ଯାଉଛନ୍ତି, କ'ଣ କରିବୁ? ଏଇଭଳିଆ ହେଉଛି ଅସୁବିଧା, ଆଉ କ'ଣ କରିବୁ? ଗୋଟେ ଲୋକ ଏଲେ ମୁଁ ଦଶ ଟଙ୍କା ଗୋଟା, ଇଏ ବିକୁଛୁ ଆମେ ତିନିଟା କୋଡ଼ିଏ ଟଙ୍କା, ଏମିତି ହିସାବରେ ଆଉ ଯାହା ରହିଛି ଛୋଟ ଲେମ୍ବୁର ମୂଲ୍ୟ ଯଦି କହିବା, ଛୋଟ ଲେମ୍ବୁର ମୂଲ୍ୟ ଗୋଟାକୁ ଦଶ ଟଙ୍କା ରହିଛି, ଏବଂ ବଡ ଲେମ୍ବୁକୁ ଆଣିବା ପାଇଁ କୁଣ୍ଠାବୋଧ କରୁଛନ୍ତି ବ୍ୟବସାୟୀ ମାନେ, କାହିଁକିନା ଗୋଟେ ଗୋଟେ ଲେମ୍ବୁର ମୂଲ୍ୟ କୋଡ଼ିଏ ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହାକି ରାଉରକେଲା ଏକଦମ ଗ୍ରାଉଣ୍ଡ ରିଆଲିଟି ରହିଛି। ନିଶ୍ଚିତ ଦେଖନ୍ତୁ, ସେଇ ଜାଗାରେ ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ଅଛି, ଆପଣଙ୍କର ଆଗରୁ କ'ଣ ସମସ୍ୟା ହେଉନଥିଲା ଯାହା ପାଇଁ ଅଧିକ ଲେମ୍ବୁ ଉପଲବ୍ଧ ହେଉଥିଲା, ଏବେ କ'ଣ ସମସ୍ୟା ଅଛି, କୋଉ କୋଉ ସୋର୍ସରୁ ଆସିପାରୁନାହିଁ, ମାନେ ସେ ଆଗରୁ କୋଉ କୋଉ ସୋର୍ସରୁ ଆଣିକିରି ଅଧିକ ସଂଖ୍ୟାରେ ଉପଲବ୍ଧ କରିପାରୁଥିଲେ, କୋଉ କୋଉ ସୋର୍ସ ବର୍ତ୍ତମାନ ବ୍ଲକ୍ ହେଇଛି, ଏବଂ ତାଙ୍କ ପାଖରେ ଯାହା ଖବର ଅଛି ବେପାରୀଙ୍କ ପାଖରେ ବ୍ୟବସାୟୀଙ୍କ ପାଖରେ, ତାର କାରଣ କ'ଣ ସେ କହୁଛନ୍ତି, ଟିକେ ପଚାରି ବୁଝନ୍ତୁ। ଯାହା କହିଲେ ଯେ ଯୋଉମାନେ ତାଙ୍କର ମଣ୍ଡି ରହିଛି, ଯୋଉ ଜାଗାରୁ ଲେମ୍ବୁ ଆସେ ସେ ଜାଗାରୁ ମଧ୍ୟ ସେତେ ମାତ୍ରାରେ ଲେମ୍ବୁ ଆସୁନାହିଁ, ଯେହେତୁ ମୂଲ୍ୟ ଅଧିକ ରହିଛି। କିନ୍ତୁ ଆଗରୁ କୋଉ କୋଉ ଜାଗାରୁ ଆସୁଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ କହିବେ? ଆଗେ ଭୁବନେଶ୍ୱରରୁ ଆସୁଥିଲା, କଟକରୁ ଆସୁଥିଲା, ଆମେ ବାରିପଦାରୁ ଆଣୁଥିଲୁ, ଭଦ୍ରକରୁ ଆଣୁଥିଲୁ, ଏବେ ଗୋଟେ ଜାଗାରୁ ମାଲ ଆସୁଛି ଭଦ୍ରକରୁ ମୋର, ଆଉ ତ ନାହିଁ ଭୁବନେଶ୍ୱର କଟକ ବରହମପୁର ସବୁ ଚାରିଆଡ଼େ ବୁଲିଲେ ମାଲପତ୍ର ମିଳୁନି, ବୁଝିଲେ? ଆନ୍ଧ୍ରାରୁ ନାହିଁ, ଆନ୍ଧ୍ରାରୁ ମାଲ ମାଗିଲା କହୁଛି ହାଇ ରେଟ୍ ହାଇ ହେଲେ, ନା ତ ଲୋନ୍ ତ ଯାଅ, ଏମିତି ଡାଇରେକ୍ଟ କହୁଛନ୍ତି। ତେବେ ଆମେ ଗୋଟେ ଯଦି ଆଣିକି ବିକିବା କଥା କୁହନ୍ତୁ, ଆଉ କ'ଣ କରିବୁ ଆଜ୍ଞା ଏଭଳିଆ। ନିଶ୍ଚିତ ଭାବେ ପୂର୍ବରୁ ଯଦି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସୁଥିଲା ଲେମ୍ବୁ, କିନ୍ତୁ ବର୍ତ୍ତମାନ ଆନ୍ଧ୍ରାରୁ ମଧ୍ୟ ଲେମ୍ବୁ ଅଧିକ ଉଚ୍ଚା ରେଟ୍ରେ ରହୁଛି, କେବଳ ଭଦ୍ରକ ଗୋଟିଏ ଜାଗାରୁ ଲେମ୍ବୁ ଆସୁଛି ବୋଲି ଯାହା ବ୍ୟବସାୟ ବନ୍ଧୁ କହୁଥିଲେ। ନିଶ୍ଚିତ ଦେଖନ୍ତୁ, ସେଇ କଥା ମୁଁ ପଚାରିଲି, କାହିଁକି କ୍ଲିୟରଲି ମୁଁ ସେଇଥିପାଇଁ ପଚାରିଲି ଯେ ପ୍ରକୃତ ରିଏଲିଟି କ'ଣ, ଆମର କୋଉ କୋଉ ଯେ ପ୍ରଡକ୍ସନ ଉତ୍ପାଦନ କ୍ଷେତ୍ରରେ ଆମେ ନମ୍ବର ୱାନ୍ ଅଛୁ ଯଦି କହିବା କଥା, ତାହେଲେ କୋଉ କୋଉ ଅଞ୍ଚଳର ଉତ୍ପାଦନଟା ବର୍ତ୍ତମାନ ହେଉଛି, ଯଦି ହେଉନି ତାହେଲେ କ'ଣ ସେ ଖବର ଆମ ପାଖରେ ନାହିଁ କି? ଆମର ବ୍ୟବସ୍ଥା ତାହେଲେ କରୁଛି କ'ଣ, ଆମର ବ୍ୟବସ୍ଥା କ'ଣ ଗ୍ରାଉଣ୍ଡ ରିଏଲିଟିକୁ ଦେଖିକିରି ତଥ୍ୟ ଦେଉଛି ନା ମନକୁ ମନ ତଥ୍ୟ ଦେଉଛି, ଏଇଟା ସବୁଠୁ ବଡ଼ ପ୍ରଶ୍ନ ଅଛି, ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ଇସୁ ଅଛି। କାହିଁକି ନା ଆପଣଙ୍କର ଠିକ୍ ଅଛି ଉତ୍ପାଦନ ହେଉନି ଠିକ୍ ଅଛି, କିନ୍ତୁ ସେ ଖବରଟା ତ ବ୍ୟବସ୍ଥା ପାଖରେ ରହିବା କଥା, ସରକାରଙ୍କ ପାଖରେ ରହିବା କଥା, ବିଭାଗ ପାଖରେ ରହିବା କଥା, କିନ୍ତୁ ସେ ଖବର ହିଁ ନାହିଁ। ଯଦି ଆପଣ ଖବର ହିଁ ନାହିଁ ତାହେଲେ ଆପଣ ପ୍ରଡକ୍ସନ ସମାଜ ପ୍ରଭାବିତ ହେଉଛି ତାକୁ ଉଠାଇବାକୁ ଚିନ୍ତା କରିବେ ବା କେମିତି? ଆପଣ ତ ରିଅଲି ସମସ୍ୟା ଜାଣିନାହାନ୍ତି, କ'ଣ ସ୍ଥିତି ଜାଣିନାହାନ୍ତି, ଆପଣ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ସେ ଷ୍ଟେଟମେଣ୍ଟର ପୁରା ଅଲଗା କଥା ରିଅଲିଟି। ତେଣୁ ସେଇଥିପାଇଁ ଏ ସମସ୍ୟା ଗୁଡ଼ାକ କ'ଣ ବୋଧେ ସମାଧାନ ହେବନି କି, ଆମେ କ'ଣ ସୁପରଫିସିଆଲି ସବୁ ଡିଲ୍ କରୁଛେ କି, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଆହୁରି ପ୍ରତିନିଧି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ପାଖକୁ ଯିବା, କାହିଁକିନା ଏକ୍ଜାକ୍ଟଲି ବିଭିନ୍ନ ଜାଗାର ସ୍ଥିତି ଆମେ ପରଖୁଛେ, ବିଭିନ୍ନ ଜାଗାର ରିଅଲିଟିକୁ ଆମେ ପଦାକୁ ଆଣୁଛେ, ଏସବୁ ଜିନିଷ ଚର୍ଚ୍ଚା କରିବାର ଅଛି। ଆମର ରାଜେଶ ବାବୁ ଅଛନ୍ତି ଆମ ସାଙ୍ଗରେ, ରାଜେଶ ବାବୁ ଏ ସବୁର ରିଅଲିଟି କ'ଣ, କାରଣ ଆମେ ସେତେବେଳେ ସମାଧାନର ସୂତ୍ର ଖୋଜିବା ଯେତେବେଳେ ଆମେ ରିଅଲିଟିକୁ ଯିବା, ସତକୁ ଜାଣିବା, ଏଠି କ'ଣ ବ୍ୟବସ୍ଥା, ମାନେ ଆମର ଯେଉଁ ବିଭାଗର ମନ୍ତ୍ରୀ କହିଲେ ବିଭାଗଟିଏ କ'ଣ ଜାଣିନାହିଁ କି, ତାର ସ୍ଥିତି କ'ଣ, ପ୍ରକୃତରେ ଲେମ୍ବୁର ଉତ୍ପାଦନର ବର୍ତ୍ତମାନ ସ୍ଥିତି କ'ଣ, ଏ କଥା କ'ଣ ବିଭାଗ ଜାଣିନାହିଁ କି? ଯଦି ଜାଣିନାହିଁ ଆମେ କ'ଣ ଆଶା ରଖିବା ସମାଧାନ ଦିଗରେ ସେମାନେ କାମ କରିବେ? ତାର କେଉଁଠି ନା କେଉଁଠି ସୁପରଫିସିଆଲି ସବୁ ଚାଲିଛି, ଗୋଟାଏ ମାନେ ଗୋଟାଏ ଅନାଗ୍ରହରେ ସବୁ ଚାଲିଛି। ଆମେ ଷ୍ଟେଟମେଣ୍ଟଟା ଦେବାର ଅଛି କ'ଣ, ଗୋଟା ଦେଇଦେବା, ତାର ରିଏଲିଟିକୁ ଆମେ ଯିବା ନାହିଁ, ତାର ସମାଧାନ ବାଟ କିଛି ବାହାରିବ ନାହିଁ। ରାଜେଶ ବାବୁ ରାଜେଶ ବାବୁ ଶୁଣିପାରୁଛନ୍ତି? ମୁକେଶ ବାବୁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ମୁକେଶ ବାବୁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ମୁଁ ଯେଉଁ ପ୍ରସଙ୍ଗଟା ଉଠାଉଥିଲି ସେ ପ୍ରସଙ୍ଗ ହେଉଛି ଆପଣଙ୍କୁ ମାନେ ଜଣେ ରିପୋର୍ଟର ହିସାବରେ, ଜଣେ ପ୍ରତିନିଧି ହିସାବରେ, ଆଉ ଜଣେ ସାଧାରଣ ଏକ୍ସପର୍ଟ ହିସାବରେ, ମାନେ ଆପଣ ଯେହେତୁ ମାର୍କେଟରେ ବହୁତ ଦିନ ହେଲା ଆପଣ ରିପୋର୍ଟିଂ କଲେଣି, ଆପଣ ସ୍ଥିତିକୁ ଜାଣନ୍ତି, ତାହେଲେ ଏଇ କଥା ମୁଁ ପଚାରୁଛି ଯେ ଯଦି ଆମର ଗୋଟେ ବ୍ୟବସ୍ଥା ମାନେ ଯେ ଆପଣଙ୍କର ଗୋଟେ ମୁଖିଆ ହିସାବରେ ବିଭାଗର ମନ୍ତ୍ରୀ କୁହନ୍ତୁ କି ବିଭାଗ ଯଦି ରିଅଲିଟି ଜାଣିନାହିଁ କିମ୍ବା ରିଅଲିଟିକୁ ଜାଣିକିରି ଯଦି ଲୁଚଉଛି ତାହେଲେ ସମସ୍ୟାର ସମାଧାନ କେମିତି ହେବ? ଯଦି ଲେମ୍ବୁ ଉତ୍ପାଦନ ଓଡ଼ିଶାରେ ମୋଟେ ନାହିଁ, ଯେଉଁ କଥା ଚର୍ଚ୍ଚାକୁ ଆସିଲା ରାଉରକେଲାର ପ୍ରତିନିଧି କହିଲେ ଯେ ଭଦ୍ରକରୁ ମାତ୍ର କିଛି ଏ ବର୍ଷ ଆସିଛି, ଅନ୍ୟ କେଉଁଠୁ ଆସିନି, ଆନ୍ଧ୍ର ତେଲେଙ୍ଗାନାରୁ ଆସିଛି, ତାହେଲେ ଆମେ ନମ୍ବର ୱାନ୍ କେମିତି ହେଲେ? ତେଣୁ ଏ କଥା କ'ଣ ଆମର ବ୍ୟବସ୍ଥା ଜାଣିନାହିଁ କି, ଆମର ବିଭାଗ ଜାଣିନାହିଁ କି? ଯଦି ଜାଣିନାହିଁ ଆମେ କେମିତି ଆଶା ରଖିବା ସେମାନେ ସମାଧାନ ଦିଗରେ ଉଦ୍ୟମ ମିନିମମ୍ କରୁଛନ୍ତି? ତାଙ୍କର ଆଗ୍ରହ ବି ଅଛି, ତାଙ୍କର କେଉଁଠି ନା କେଉଁଠି ଯାହା ଚାଲୁଛି ଚାଲୁ, ଆମେ କିଛି ଜାଣୁନୁ,
ଖରାଦିନ ସରିଗଲା, ପୁଣି କୋଉଠୁ ଆସି ଆଡଜଷ୍ଟ ହେଇଯିବ। ତେଣୁ ଆମେ ସବୁ ମିଛ ମିଛରେ ଚାଲିଛି, ଆମେ ଏକଥା କାହିଁ କହିବା ନାହିଁ ମୁକେଶ ବାବୁ? निश्चित भाव देखते जितेबाला जन विभाग मंत्री ये कहते ओडिशा अच्छी लेंबू उत्पादन गोटे प्रकार टप तेज ओडिशा को जिले में लेंबू उत्पादन होता जदि कहे तो स्पष्ट कर आवश्यक था कारण जदि कहे तो जी ओडिशा जो अच्छी तरह ग्राउंड रियलिटी चेक करुच्छी अनेक जो रिपोर्टर मैंने अच्छा निज निज जिलूर जो तथ्य दौरान तेज सब तथ्य केवल गोटे ही गोटे कनक्लूजन आसुच्छे से ही जिले में लेंबू चाष हो लेंबू से कहे तो प्रडक्शन हो पारना ता बाहर राज्य आसुच्छी तेज जो जो विभाग मंत्री जो कहते जे लेंबू उत्पादन ओडिशा गोटे प्रकार टॉप रे अच्छी तेज कौ जिला अच्छी जो थी लेंबू उत्पादन जहाँ समस्त ओडिशा जो राज्य चाहिए एवं बड़ प्रश्न आम जिते सब जो अच्छा व्यवसायी लेंबू व्यवसायी गोटे प्रकार प्रश्न करें कहते सब जो लेंबू अच्छी अन्य राज्य आसुच्छे तेज एवं जदि कहे मंत्री को जानवर आवश्यक पड़ी रिपोर्ट जे दे जो विभाग अधिकारी देखते से कौ आधार से रिपोर्ट देखते लेंबू उत्पादन ओडिशा टॉप रे अच्छी जदि टॉप रे अच्छी तेज कौ जिला एमती कौ कौ जिला रही जो जिले में लेंबू उत्पादन होने ये जदि कह जो छोटिया छोटिया लेंबू अच्छी आपने लेंबू को देखिले आप जानपरेंगे यह हूँ केवल से गोटे फर्मालीटी यूर जब आप काटे लेंबूर रस बाहर जोटा कि समय पूर्व व्यवसायी कहते लेंबू नहीं कि जातु लेंबू पा पिंतु लेंबूर रस बाहर कि ना तार आम कि ग्यारंटी दे पार्बुन एवं अन्य पक्ष जी कहे जो सब जो अच्छा खाउटी मैंने जिते बेले आसते किणवाई से गोटे प्रकार जिते बेले क्वांटीटी बेसी नि बेसी परिमाण लेंबू नि गोटे दुईटी लेंबू से अधिक मागंती जो व्यवसायी अच्छा व्यवसायी मैंने आराम दे दिखते कारण तर भल मुनाफा हुए भल लाभ हुए कि से बाहर राज्य से अधिक दर देखे लेंबू किणुंट से गोटे लेंबू भी अधिक देखा चाहूना कारण जी कहे तो मार्केट लेंबू गोटे प्रकार उपलब्ध ना बहुत कम परिमाण लेंबू उपलब्ध अच्छी और जोटा अच्छी गोटे जोटे बेपारी रखुंट सबू पनीपरिवार जो अच्छा जो पर बिकाली समस्त पाखे लेंबू निश्चित भाव में थाए से लेंबू को बिकती किंतु एबे जदि कहबे झारसुड़ार स्थिति को जदि आपण देखिबे ताले सबू परिवार वाले लेंबू रखुना किछि जो अच्छा लेंबू पार्टिकुलर लेंबू बिकाली से बिकुंट समस्त पाखे लेंबू एवं ना से गोटे प्रकार कहते लेंबू कि बिकवा गोटे प्रकार रिक्स रोचे कारण जदि एत दरदाम देखिए लेंबू किणवे जदि खाउटी न किण तेज निश्चित भाव में समस्या हेबने गोटे लस पड़े क्षति में पड़जे से ही लेंबू बिकाली मैंने ये गोटे प्रकार जो अच्छा हेवी दाम बिकुंट जहाँ को सीधा सलग भाव में जब कहे प्रभावित होती खाउटी मैंने कारण खरारे समस्त मनरे गोटे प्रकार थाए लेंबू रस से पीबे लेंबू पा पीबे किंतु लेंबू अच्छी छोटिया छोटिया लेंबू अच्छी किंतु लेंबू रे रस अच्छी कि ना तार मध्य कौन स्पष्ट सूचना ना से सीधा सल कहते आपण नियंतु लेंबू ताकि चिटकी आप राजेश बाबू पाक चाहिए राजेश बाबू जो कथ उठाऊ जे आमर सब गोटे समाधान सूत्र केत बाहर जिते आम रियलिटी को जाणवा जिते आम जाणिक आत्मीयतार सह के समाधान उद्यम करवा जदि आमर गोटे कृषि विभाग मंत्री कहते जे ये आम उपलब्ध सब बड़े अच्छी आम ये उत्पादन में आम नंबर वन आपंकर बेपारी कहवा कथा ओडिशा जो उत्पादन ना आंध्र तेलेंगाना आण के हाई रेट बिकुचु आम जदि गृह पवित्र गृह मंत्री एक कहते आम विभागटा जो मैंने सर्वोच्च नीति नियंत्रण करती किंवा आप कृषि क्षेत्र को समृद्ध करने उद्यमटा रहे सी जो एक कहते जदि से एक जाणी ना कि जाणी कौन जहाँ भी हो कथा तेल समाधान सूत्र केमती बाहर यहाँ सबकि सुपरफिशियाली चलती कि सबकि मिछर चलती कि हाँ समय गड़जी तापर पुणी आसीज ये कथा सरीगला एमती कौन सिस्टम चले कि राजेश बाबू बड़े आपण सठिक कथा कही ये सुपरफिशियाल चली कि आप लगे दरकार नहीं सुपरफिशियाल चली मिछी मिछिका चली कारण जिते गृह मंत्री जो उत्तर रखुंट से उत्तरटा बास्तव में जिते बे राजेश बाबू शुणी राजेश बाबू हाट को जाऊँगी से रिफ्लेक्शन होना कारण जो आप शुणुंट साधारण खाउटी टीए जिते बड़े बजार को जाते दस टंका पंदर टंका एवं कोड़े टंका लेंबू किणवाक पड़ी आम जिते बड़े हूँ एक नंबर हाटर जे कंचा परिवा व्यवसायी संघ अच्छा कबिराज स्वाई आम सहित सीधा सड़क आलोचना करूँ मुझे
बाबदे तीन दिन तलू गोटे रिपोर्टिंग करी सेतु गोटाक 10 टका कि आम जिलार जो जिला प्रतिनिधि अच्छा से शुणा को पाँची लेंबू 20-25 टका होगा जदि बास्तव में देखा तेल लेंबू आम ओडिशा रे उत्पादन होना से मात्र जी मात्र जो गोलापी चित्र एटी कृषि मंत्री अरुण साहू गृह उपस्थापना करिसेंती चाष को नहीं जो गोलापी चित्र एवं जो भ्रमात्मक तथ्य ता वास्तव में रियलिटी ना हाउस रे जो उपस्थापन हो तथ्य ताकू चाषी माने एवं व्यवसायी माने ग्रहण करूना से युक्ति होउची जे आम अंचल आम राज्य में किसी सीमित जिले में लेंबू चाष हुए और जो लेंबू चाष हुए तार चाहिदा सारा राज्य मेटेबा खूब कष्टकर ये हूँ बर्षा दिन आरंभ करी डिसेंबर मास पर्यंत आम राज्य में मात्राधिक परिमाणर लेंबू उत्पादन होता है जीक लेंबू उत्पादन हुए ता केवल बिक्री करने योग्य स्टोरेज उपयोगी नुहे अर्थात जो मात्र अमल हुए ता केवल बजार को आसे बजार खाऊटी नहीं जाती अर्थात आम हूँ सरप्लस कर पारना जदि सरप्लस एवं कोल्ड स्टोरेज सिस्टम था आम खरा दिन विशेष करके मार्च एप्रिल मे जून यही जो 4 मास खरा सीजन कारण यही सीजन में तो अधिक लेंबू आवश्यक होता है तेणु यही सीजन में जितेबाला कोल्ड स्टोरेज व्यवस्था कहतु सरप्लस हूँ प्रडक्शन क्या कहतु जदि सरप्लस प्रडक्शन था कोल्ड स्टोरेज रुंता जदि कोल्ड स्टोरेज थामें अल सीजन गोटे सप्लाई करते तार गोटे चेन अच्छी किंतु आमर एटि सफिसीयंट कोल्ड स्टोरेज ना सफिसीयंट मात्र उत्पादन ना कागज कलम चाषी चाष करुच्ची निजे व्यवसायी संघर सभापति कहते एपरिक जो मैंने लेंबू व्यवसाय करें आम ओडिशा जो मात्र लेंबू आसे ता हूँ 100 भागर मात्र 40 भाग 60 भाग बाहर राज्य आसी था अर्थात बेंगलुरु हो तेलंगाना हो आंध्र प्रदेश हो यहाँ पूरा 12 मासर हिसाब मुझे यहाँ मो हिसाब नुह यहाँ व्यवसायी हिसाब जे आम ओडिशा रे मैक्सिमम प्रोडक्शन केवल हूँ सेप्टेम्बर अक्टोबर नवेम्बर डिसेम्बर यही 4 मास थाए से पुणी बजार 100-100 भाग नुह 100-40 भाग आउ 60 भाग बाहर राज्य अक्तिर करते कि खरा दिन आसिले संपूर्ण आम ओडिशा राज्य बाहर राज्य पर निर्भर करें एवं जेहेतु आम राज्य में उत्पादन संपूर्ण बंद हो जाए होना समस्ते बाहर राज्य निर्भर करपल कथा देखूँ जितेबले गृह कृषि मंत्री उत्तर रखुंट जे आम लेंबू एवं छतुरे एक नंबर जदि आम छतुरे एक नंबर ताहले छतु किलो 200 टंका कहीं अति साधारण प्रश्न आम तो ये 50 टंका खाते 80 टंका खाते आम हूँ खरा दिन छतु को कौन पर 150 टंका 200 टका किणुचु जो भी अमल हुए आप देखो नासिक नासिक हूँ पिज उत्पादन देश में एक नंबर जो भी अमल हुए सही बजार शस्ता रुए से 2-3 टकर किलो मिलू पिज जदि आम हूँ छतुरे एक नंबर जदि लेंबूर एक नंबर ताल तो आम ये गोटाक 10 टका न हो 5 टका तो कम से कम होना 3 टका तो होना एति रेट रहा कथा तेणु चाषर गोलापी चित्र केवल विधानसभा मंत्री खातारे अच्छी वास्तव में ना यहाँ आम कौन आज 30 जिलार चित्र जो आप उपस्थापन करल आप देखा पाँचे चाष बास्तव में कागज कलम फाइल रे ना हूँ बिल बर्तमान जी राउरकेला सुशांत बाबू बर्तमान कथा स्थिति तो आम जान लें एवं विभाग जो तत्परता विभाग जो आत्मीयता से कथा भी जान सारे बर्तमान आर समाधान सूत्र कौन अच्छी गरीब लोकटी जो लोकटी मुझे कहली आरंभ कही इंट्रोडक्शन जे जेतेबेले लोकटिए पखाळ भात खाए गरीब लोकटिए तार आपणकर पखाळ कंसा पाखरे पियाज टिके और लेंबू लुंक लुण दळी लंका दळी देले तार हेई जाय किंतु स्थिति दहाज सेइथरे आपणकर किछि हेई पारिबो नाही लेंबूटिए किणिबा गोटे स्वप्न जेंति सुना किणिबा स्वप्न गरीब लोक पई सेंति लेंबू किणिबा गोटे स्वप्न हेई गलाणी आर समाधान सूत्र कोन अछि सेठिकार व्यवसायी कोंतु लोक कोंतु कोन चर्चा करूचंत आर समाधान पंथा किछि बाहरिबो कि नाही जोटा खरा दिन निहाति आवश्यक अछि जो कथा कहले राजेश बाबू जो कथा कहते कागज कलम चित्र वास्तविक चित्र भितर अनेक फरक रही जी आम देखा लेंबू जो भाव में कहते हैं प्रत्येक दुकान में लेंबू रोला लेंबू लंका प्रत्येक दुकान रोला कि बर्तमान स्थित देखा केवल एडे बड़ बजार भितर मात्र गोटे 2 दुकान लेंबू रही जहाँकि अति उच्चा मूल्य
ସିଏ ବି ପୁଣି ଅତି ଛୋଟିଆ ଛୋଟିଆ ସାଇଜ୍ ଲେମ୍ବୁ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁ ଲେମ୍ବୁର ସାଇଜ୍ ରହିଛି, ସେ ଲେମ୍ବୁ ଅତି ଛୋଟ ସାଇଜ୍, ଯାହାର ମୂଲ୍ୟ ଗୋଟା 10 ଟଙ୍କା। ଯଦି ବଡ଼ ଲେମ୍ବୁ କଥା କହିବା, ବଡ଼ ଲେମ୍ବୁ ଗୋଟାକୁ 20 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ରହିଛି, ଯାହାକୁ ଆଣିକି ବ୍ୟବସାୟ କରିବାକୁ ବ୍ୟବସାୟୀମାନେ ତାଙ୍କର ଇଚ୍ଛା କରୁନାହାନ୍ତି ଏବଂ ସେଥିରେ ସେ ଲସ୍ ହେବାର ସମ୍ଭାବନା ଦେଖୁଛନ୍ତି। ଆପଣ ଦେଖୁଥିବେ ଯେ ଏତିକି ଲେମ୍ବୁ ଭିତରୁ ଅନେକ ଲେମ୍ବୁ ବାହାରିଛି ଯାହାକି ଲସ୍ ରହିଛି। ଯେଉଁ କଥା ଆଗରୁ ମଧ୍ୟ ଆପଣ କହୁଥିଲେ ଯେ ଆଗରୁ ଗୋଟେ ଦୁଇଟା ଲେମ୍ବୁ ଏମିତି ଦେଇଦେଉଥିଲେ ଫ୍ରିରେ, କିଛି ଲେମ୍ବୁ ସହିତ ଆଉ କିଛି ଲେମ୍ବୁ ଦେଇଦେଉଥିଲେ ଏବଂ ଲୋକ ତାକୁ ଗ୍ରହଣ ବି କରୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ଲେମ୍ବୁ ଦେବାକୁ ସେମାନେ ଅନେକ ଚିନ୍ତା କରିବାକୁ ପଡୁଛି। ଏଠି ଅନେକ ଗ୍ରାହକ ରହିଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ଦେଖନ୍ତୁ ବଜାରରେ ଯୋଉ ଭଳିଆ ରହିଛି ଲେମ୍ବୁର ଦର ବର୍ତ୍ତମାନ କେମିତି ଦେଖୁଛନ୍ତି, କେତେ ଲାଗୁଛି, କେତେ ଅଧିକ ଅଛି, କ'ଣ ଲାଗୁଛି ଆପଣଙ୍କୁ? ଏବେ ତ ପ୍ରବଳ ରେଟ୍ ହେଇଯାଇଛି, କ'ଣ କରିବା, ମାଲ ତ ମିଳୁନି, ବାହାରୁ ଆସୁଛି ମାଲ, କ'ଣ କରିବା। ସେଠି ଲେମ୍ବୁ ଲୋକ ଦରକାର ନିଜ ଘରେ ନେବା ପାଇଁ, ସେଠି ସବ ନାହିଁ, ସେଠି ନେଇପାରୁନାହାନ୍ତି କେମିତି ନେବେ। ଯଦି ଗୋଟିଏ ଜିନିଷର ରେଟ୍ ଅଧିକା ହବ ତ ଚାହିଦା ଅଟୋମେଟିକ କମିବ, କାହିଁକି ନା ଲୋକ ସେଇ ଅନୁସାରେ ସେଇ ପରିମାଣ ଜିନିଷ ନେଇପାରିବେନି। ଧର 10 ଟଙ୍କା 5ଟା ଲେମ୍ବୁ ମିଳୁଥିଲା, ଏବେ ଗୋଟିଏ ଲେମ୍ବୁ ମିଳୁଛି, କେମିତି ନେବେ? କଣ ସମାଧାନ ରାସ୍ତା ଆମେ ଆଉ କଣ କରିପାରିବୁ? ଦେଖନ୍ତୁ ଗୋଟେ କଥା ହେଲା ବାହାରୁ ଜିନିଷ ଆସ, ତା ପାଇଁ ଆମେ ଆଉ କଣ କରିପାରିବା? ଗୋଟେ ପଟେ ସରକାର କହୁଛନ୍ତି ଓଡିଶା ଲେମ୍ବୁ ଉତ୍ପାଦନରେ ସ୍ୱାବଲମ୍ବୀ, ଓଡିଶାରେ ପ୍ରଚୁର ଲେମ୍ବୁ ଉତ୍ପାଦନ ହଉଛି, କିନ୍ତୁ ଏ ଚିତ୍ର କିନ୍ତୁ ସେୟା କହୁଛି କି? ଆମେ ତ ଦେଖିପାରୁନୁ, ଜାଣିପାରୁନୁ, ଯାହା ଆସୁଛି ବାହାରୁ ଆସୁଥିଲେ ଆମେ ଶୁଣୁଛୁ, ଆମେ ତ ଆଉ ଭାଇ ବେପାର କରୁନୁ ଯେ ଆମେ ଏସବୁ ଜିନିଷ ବାବଦରେ ଜାଣିବୁ ନା। ଲେମ୍ବୁର ଫଳ କାହିଁ ଫଳ ଦେଇଥାନ୍ତା ଏତେ ରେଟ୍ ହୁଅନ୍ତା କି? ନିଶ୍ଚିତ ଭାବରେ ଯଦି ଉତ୍ପାଦନ ଥାଆନ୍ତା ତେବେ ମୂଲ୍ୟ ବଢ଼ନ୍ତା ନାହିଁ, କିମ୍ବା ବଜାରରେ ସଫିସିଏଣ୍ଟ ମାତ୍ରାରେ ଲେମ୍ବୁ ଦେଖାଯାଇଥାନ୍ତା। କିନ୍ତୁ ଉତ୍ପାଦନ ଯଦି କୁହାଯାଉଛି, କାଗଜ କଲମରେ କୁହାଯାଉଛି ଓଡ଼ିଶା ସ୍ୱାବଲମ୍ବୀ, କିନ୍ତୁ ପ୍ରକୃତ ପକ୍ଷ ଚିତ୍ର, ବାସ୍ତବ ଚିତ୍ର ଏକଦମ ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଯାହା ଏକଦମ ବୟାନ କରୁଛି ବଜାର ସ୍ଥିତି। ମଳେ ଆଚ୍ଛା, ସୁଶାନ୍ତ ବାବୁ ଆପଣ କଣ ଅନୁମାନ ଲଗାଉଛନ୍ତି କି ଆଉ ସେ ଉତ୍ପାଦନ କ୍ଷେତ୍ରରେ ଯୋଉ ଆତ୍ମୀୟତାର ସହ ଉଦ୍ୟମଟା ଅଛି, ଯୋଉଟା ସରକାର ଉଦ୍ୟମ ହବା କଥା, ବିଭାଗର ଉଦ୍ୟମ ହବା କଥା, ସେଟା ହବ? ଯୋଉ ବିଭାଗ ରିଅଲିଟି ମାନେ ଯାହାର ତଥ୍ୟ ସତ୍ୟ ମେଳ ଖାଉ ନାହିଁ, ଯାହାର ତଥ୍ୟ ସତ୍ୟକୁ ନେଇକି ସେମିତି ତର୍ଜମା ବି ନାହିଁ, ସେଇ ବ୍ୟବସ୍ଥା, ସେଇ ବିଭାଗ ଆପଣ ଭାବୁଛନ୍ତି କେବେ ତତ୍ପର ହବ? ଲେମ୍ବୁ ଉତ୍ପାଦନ କାହିଁକି ସମସ୍ୟା ହେଲା, କୋଉଠି ତ୍ରୁଟି ରହୁଛି, ତାକୁ ସୁଧାରିବା, ଉଦ୍ୟମ କରିବା, ସେ ଟାର୍ଗେଟରେ, ସେ ମାନସିକତାରେ ବିଭାଗ ଅଛି କି? କୃଷି ବିଭାଗ ଅଛି କି? କୃଷି ବିଭାଗର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି କି? ସେଇ ମାନସିକତାରେ ମାନ୍ୟବର ମନ୍ତ୍ରୀ ଅଛନ୍ତି କି? ଆପଣ କଣ ଭାବୁଛନ୍ତି ସମାଧାନ ହବ? ଲୋକ କଣ ଭାବୁଛନ୍ତି ସମାଧାନ ହବ? ଉଦ୍ୟମ ହବ? କୋଉଠି ତ୍ରୁଟି ରହିଲା, କାହିଁକି ଆମ ପ୍ରଡକ୍ସନ 1 ନମ୍ବର ଥିଲେ, କାହିଁକି ହେଇପାରିଲାନି, ସେ ଦିଗରେ ଉଦ୍ୟମ ହବ କି? ଦେଖନ୍ତୁ, ଯଦି ଆମେ କହିବା ଏକଦମ ସ୍ପଷ୍ଟ ଚିତ୍ର ଏହା ହିଁ ବୟାନ କରୁଛୁ ଯେ କେବଳ କାଗଜ କଲମରେ 1 ନମ୍ବର ରହିବା ପାଇଁ ପ୍ରୟାସ ରହୁଛି, କିନ୍ତୁ ପ୍ରକୃତ ପକ୍ଷେ ଗ୍ରାଉଣ୍ଡ ରିଆଲିଟି ଯଦି ଆମେ ଦେଖିବା, ଯୋଉ ମାତ୍ରାରେ ଉତ୍ପାଦନ ହେବା କଥା, ଯୋଉ ମାତ୍ରାରେ ବଜାରକୁ ଆସିବା କଥା, ଯୋଉ ମାତ୍ରାରେ ମୂଲ୍ୟ ରହିବା କଥା, ଲୋକଙ୍କ ପାଇଁ ଯାହା ସୁବିଧା ରହିବା କଥା, ସେ ସୁବିଧା କୌଣସି ନା କୌଣସି ପ୍ରକାର ପହଞ୍ଚି ପାରୁନି। କେବଳ କାଗଜ କଲମରେ 1 ନମ୍ବର ହେଇ ଏବଂ କାଗଜ କଲମରେ ଓଡ଼ିଶା ସ୍ୱାବଲମ୍ବୀ ବୋଲି କହି ଆମେ ଯଦି ବାହାବା ନେବା, ସେ ବାହାବାର ପ୍ରକୃତ ରିଆଲିଟି କିଛି ଗ୍ରାଉଣ୍ଡ ରିଆଲିଟିରେ ସେଟା ରହୁନାହିଁ, ଏବଂ ତା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବା ଦରକାର। କିନ୍ତୁ ବିଭାଗ ତରଫରୁ କେତେ ଉଦ୍ୟମ ହେଇଛି ତା ସ୍ପଷ୍ଟ ବୟାନ କରୁଛି ବର୍ତ୍ତମାନ ମାର୍କେଟର ଚିତ୍ର। ଏ ମାର୍କେଟର ଚିତ୍ର ହିଁ କହୁଛି ଯେ ଯୋଉଭଳି ଉଦ୍ୟମ ରହିବା କଥା, ଯୋଉଭଳି ପ୍ରୟାସ ରହିବା କଥା କୃଷି ବିଭାଗ ତରଫରୁ, ସେଭଳି ପ୍ରୟାସ ନାହିଁ। କେବଳ ବିଧାନସଭାରେ କଥା କହିଥିଲେ ହବନି, ଗ୍ରାଉଣ୍ଡକୁ ଯାଇ ରିଆଲିଟି ଚେକ୍ କରିବା ମଧ୍ୟ ଦରକାର ପଡ଼ିଛି, ଏବଂ ରିଆଲିଟି କ'ଣ କଲେ ସେ ଉତ୍ପାଦନ ବୃଦ୍ଧି ହେଇପାରିବ, ବ୍ୟବସାୟୀଙ୍କ ପାଖରେ ପହଞ୍ଚିପାରିବ, ଲୋକଙ୍କ ପାଖରେ ପହଞ୍ଚିପାରିବ, ତାହା ବି ସୁଲଭ ମୂଲ୍ୟରେ। ଏ ସମସ୍ତ ଜିନିଷ ପ୍ରତି ତର୍ଜମା କରିବାର ଆବଶ୍ୟକତା ରହିଛି, ଏବଂ ତର୍ଜମା ପରେ ହିଁ ଯୋଉ ନିଷ୍କର୍ଷ ବାହାରିବ, ସେ ନିଷ୍କର୍ଷରେ କିଭଳି ଭାବରେ ଉତ୍ପାଦନ ବୃଦ୍ଧି କରାଯିବ ତା ପାଇଁ ଚିନ୍ତା କରାଯାଇପାରିବ। ମଳେ ମୁକେଶ ବାବୁ ଝାରସୁଗୁଡ଼ା, ଯେ ମୁକେଶ ବାବୁ ଝାରସୁଗୁଡ଼ା ବାସୀ ବର୍ତ୍ତମାନ ସମାଧାନର ସୂତ୍ର କଣ ଦେଖୁଛନ୍ତି, କିଛି ସମାଧାନ ପାଇଁ ସେମାନେ ଅପେକ୍ଷା ରଖନ୍ତି କି? କୋଉଦିନ ଲେମ୍ବୁ 2 ଟଙ୍କା ହବ, 10 ଟଙ୍କାରେ 5ଟା ମିଳିବ, 4ଟା ମିଳିବ, ଏ ଅପେକ୍ଷା ନିକଟ ଭବିଷ୍ୟତରେ ସାଧାରଣ ଲୋକ ରଖନ୍ତି କି? ଆପଣ କଣ ଦେଖୁଛନ୍ତି ଯେ ପ୍ରକୃତରେ ସ୍ଥିତିରେ ସୁଧାର ଆସିବ, କେବେ ସୁଧା ଆସିବ? ଦେଖନ୍ତୁ, ଯଦି କହିବେ ମଳୟ, ତେବେ ସରକାର ଯଦି ଚାହିଁବେ, ଏଇ ବର୍ଷ ତ ଲେମ୍ବୁ ଆସିପାରିବନି, କିନ୍ତୁ ଯଦି ସରକାର ଚାହିଁବେ ତେବେ ଆଗାମୀ ବର୍ଷରେ ଯୋଉ ଆମେ ସ୍ୱାବଲମ୍ବୀ ଅଛୁ ଲେମ୍ବୁ ଉତ୍ପାଦନରେ, ତାହାକୁ ଯଦି ସେ ଯଦି ସ୍ପେଶାଲି ଫୋକସ୍ କରିବେ, ତେବେ ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାବଲମ୍ବୀ ହେଇପାରିବ ଲେମ୍ବୁ ଉତ୍ପାଦନରେ। କିନ୍ତୁ ଏଇ ବର୍ଷରେ ସେମିତି କୌଣସି ଘଟଣା ଘଟିବାର ଆଶା ଦେଖାଯାଉ ନାହିଁ, କାରଣ ଯଦି କହିବେ ତାହେଲେ ମାର୍କେଟରେ ଯଦି ଲେମ୍ବୁ ନାହିଁ, ଯଦି ଗଛରେ ଯଦି ଲେମ୍ବୁ ଫଳି ନାହିଁ, ତେବେ ଆଉ ଖରାରେ ଫଳିବନି। କିନ୍ତୁ ଯଦି କହିବେ ତାହେଲେ ସରକାର ଯଦି ଏହାକୁ ପ୍ରାଥମିକ ଗୁରୁତ୍ୱପୂର୍ଣ୍ଣ ହିସାବରେ ଯଦି ନେବେ, ଆଉ ଯୋଉଟା କହୁଛନ୍ତି
ତାକୁ ଯଦି ବାସ୍ତବିକ ରୂପରେ ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବରେ ଏହାକୁ ଯଦି ଚାଷ ଜମିରେ ଲେମ୍ବୁ ଫଳେଇବାକୁ ପଡିବ ଏବଂ ଓଡ଼ିଶାରେ ଲେମ୍ବୁ ଉତ୍ପାଦନକୁ ବଢେଇବାକୁ ପଡିବ ଏବଂ ଯଦି କହିବେ ତାହେଲେ ଯୋଉ ସବୁ ଖାଉଟି ମାନେ ବି ଅଛନ୍ତି ସେମାନଙ୍କର ମଧ୍ୟ ଏହା ଗୋଟେ ପ୍ରକାର ଗୋଟେ ଚେହୁରା ହଉଛନ୍ତି ସରକାରକୁ ଯେ ଯୋଉମାନେ ଯୋଉଟା କାଗଜ କଲମରେ ଯୋଉ ତଥ୍ୟ ରହିଯାଉଛି ତାକୁ ବାସ୍ତବିକରେ ତାକୁ ଫଳପ୍ରଦ କରନ୍ତୁ ଏବଂ ଓଡ଼ିଶାକୁ ଲେମ୍ବୁ ଉତ୍ପାଦନରେ ସ୍ୱାବଲମ୍ବୀ କରନ୍ତୁ ମଳୟ ଯୋଉ କଥା ମୁକେଶ କହିଲେ ଯଦି ସରକାର ଚାହିଁବେ ଯଦି କଣ ସରକାର ଚାହିଁବେ ଆପଣ ଭାବୁଛନ୍ତି କି ଯଦି ସରକାର ଚାହିଁବେ ସରକାର କଣ ଯଦି ଚାହିଁବେ କି ଆପଣ କେମିତି ଭାବୁଛନ୍ତି କାହିଁକି ନା ବର୍ତ୍ତମାନ ଯଦି ତଥ୍ୟ ସତ୍ୟରେ ମେଳ ଖାଉନାହିଁ ଏବଂ ତା ପାଇଁ ଉଦ୍ୟମ ବି ନାହିଁ ଯଦି ଆମ ରାଜ୍ୟ ବହୁତ ଭଲ କରୁଥିଲା ଉତ୍ପାଦନ କ୍ଷେତ୍ରରେ ଲେମ୍ବୁ ଆଜି କାହିଁକି ହେଲା ନାହିଁ ସେ ବିଷୟରେ ଯଦି ସତ୍ୟକୁ ମାନେ ଉନ୍ମୋଚନ କରାଇବା ସତ୍ୟର କାରଣ ଖୋଜିବା ସେ ରିଏଲିଟିକୁ ବାହାରକୁ ଆଣିକି ତାର ଉଦ୍ୟମ କରିବା ସେ ଦିଗରେ ଯଦି ଆତ୍ମୀୟତା ନାହିଁ ଆପଣ ଭାବୁଛନ୍ତି ଆଉ ଆଗକୁ ଆମେ ସ୍ୱାବଲମ୍ବୀ ହେଇପାରିବା ଆଗକୁ ଆମର ଉତ୍ପାଦନ ବଢ଼ିପାରିବ ନା ଭଗବାନ ଭରସା ପ୍ରକୃତି ଭରସା ଲୋକ ଭରସା ଅଟୋମେଟିକ ଯଦି ହବ ହବ ଉଦ୍ୟମ କେବେ ନଥିଲା କି ହବ ନାହିଁ ଏକଥା ଆପଣ ସ୍ପଷ୍ଟ କରିବେ କି ମୁଁ ମୋ ମନରୁ ପ୍ରଶ୍ନ ପଚାରୁଛି ଏଇଟା ଆସିଲା ଆପଣ କଣ ଭାବୁଛନ୍ତି ହଁ ଦେଖନ୍ତୁ ମଳୟ କିଭଳି ଭାବରେ ସରକାରଙ୍କର ଯେ ଉଦାସୀନ ଯେ ଲେମ୍ବୁ ଉତ୍ପାଦନ ପାଇଁ ଯେତିକି ଆଗ୍ରହ ପ୍ରକାଶ କରିବା କଥା ତାହା ଆଗ୍ରହ ପ୍ରକାଶ ହେଇପାରେ ଯୋଉଠିକି ଓଡ଼ିଶାର ଚାଷୀମାନଙ୍କ ପ୍ରତି ଆନ୍ତରିକତା ନାହିଁ ଯେଉଁ ଲେମ୍ବୁ ଉତ୍ପାଦନ କରିବା ପାଇଁ ଯେଉଁ ଲେମ୍ବୁ ଉତ୍ପାଦନକୁ ନେଇ ଯେଉଁ ସମସ୍ୟା ଦେଇଛି ଆଜି ଲେମ୍ବୁ ଗୋଟେ 10 ଟଙ୍କାରେ ମାରିଛି ଏବଂ 20 ଟଙ୍କାର 3 ମଧ୍ୟ ବିକ୍ରି କରାଯାଇଛି ଯାହାକୁ ନେଇକି ଯୋଉମାନେ ଛୋଟିଆ ଖାଉଟି ଟିକେ ରହିଲା ଯୋଉମାନେ କି ଘରେ ଗୋଟେ ଭାତ ପଖାଳ ଭାତରେ ଲେମ୍ବୁ ଟିକେ ଚକଟିଲେ ତାକୁ ନେଇକି ମଧ୍ୟ ସେମାନେ ଖାଆନ୍ତି ଯୋଉଠି ସାଧାରଣ ଓଡ଼ିଆ ଲୋକଙ୍କ କଥା କହୁଛି କିନ୍ତୁ ଆଜି ଲେମ୍ବୁ ଯୋଉ ମହାରାଜରେ ପଡିଛି ତାକୁ ନେଇକି ଓଡ଼ିଆଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ପ୍ରକୃତରେ ଲେମ୍ବୁ ଯୋଉ ଲେମ୍ବୁ ଉତ୍ପାଦନ ଓଡ଼ିଶାରେ କମୁଛି ନା ଲେମ୍ବୁ ଆସିପାରୁନି ନା ସରକାରଙ୍କର ଲେମ୍ବୁ ଚାଷ ପ୍ରତି ଆନ୍ତରିକତା ନାହିଁ ତାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କ୍ୟାମେରା ପର୍ସନ୍ କହିଛି ଲେମ୍ବୁ ଯାହା ଦେଖନ୍ତୁ ପରିବା ମାର୍କେଟ ରହିଛି ପରିବା ମାର୍କେଟରେ ଲେମ୍ବୁ ମୂଳତଃ ଯୋଉମାନେ ବାହାରୁ ଆସୁଛି ତାକୁ ନେଇକି ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ଆମେ ବେପାରୀଙ୍କୁ ପ୍ରକୃତ ଲେମ୍ବୁ ତୁମେ କେତେ ଆଣୁଛନ୍ତି କୋଉଠି ଆସୁଛି ଲେମ୍ବୁ ଲେମ୍ବୁ ତ ଆନ୍ଧ୍ରରୁ ଆସୁନି ଯେହେତୁ ଆନ୍ଧ୍ରରୁ ଆସୁନି ସେଥିପାଇଁ ରେଟ୍ ବଢୁଛି ପୁଣି ନୂଆ ଲେମ୍ବୁ ଆସିବାକୁ ଟାଇମ୍ ଲାଗିବ ନୂଆ ଲେମ୍ବୁ ଆସିଲେ ଧୀରେ ଧୀରେ ହିଁ ବର୍ଷା ସିଜିନ୍ ପଳେଇ ଆସିବ ଏତେ ରେଟ୍ ଦେଖନ୍ତୁ ଆମ ପାଖରେ ଆଉ ଜଣେ ଖାଉଟି ବି ଅଛନ୍ତି କି ଲେମ୍ବୁକୁ ନେଇକି ଯେତେବେଳେ ଗୋଟେ ଓଡ଼ିଶା ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଲେମ୍ବୁ ମିଳୁନାହିଁ ମାର୍କେଟ ଆମେ ଯୋଉ ଲେମ୍ବୁ ମିଳୁଛି 10 ଟଙ୍କା ପ୍ରାୟ ପର୍ଯ୍ୟନ୍ତ ମଧ୍ୟ ବଡ ଲେମ୍ବୁ ଦିଅନ୍ତି ଏହାକୁ କିଭଳି ଗ୍ରହଣ କରୁଛି ଲେମ୍ବୁ ଅଧିକ ରେଟ୍ ଆକାଶ ସାଧାରଣ ଖାଉଟି ପାଇଁ ମାନେ ଏଇ ଖରାଦିନେ ବହୁତ ଲେମ୍ବୁ ଦରକାର ଯେପରିକି ବହୁତ ପ୍ରଭାବ ପକାଉଛି ବହୁତ ଲେମ୍ବୁ କିଣିପାରିବ ଏଥିପାଇଁ ସରକାର ମଧ୍ୟ ସରକାରଙ୍କର ଆନ୍ତରିକତା ଲେମ୍ବୁ କିଏ ଗୋଟେ ପଖାଳ ଭାତରେ ସାଧାରଣତଃ ଓଡ଼ିଆ ଟିକେ ଚିନ୍ତା କରେ ପଖାଳ ଭାତରେ ଲେମ୍ବୁ କିଏ ଚକଟିଛି ଆଳୁ ଚୁପଟା କିଏ ତାର ପେଟକୁ ଧ୍ୟାନ ଯାଉଛି କିନ୍ତୁ ଲେମ୍ବୁ ଯେତେବେଳେ ଆଜି ମହରକ ହେଇଛି କେବଳ ବର୍ତ୍ତମାନ ଯାହା ଦେଖାଯାଇଛି ଯୋଉ ମୁସଲିମ ମାନେ ଯୋଉମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ତାଙ୍କର ଯୋଉ ରହିଛି ଓଷା ପର୍ବ ରହିଛି ସେ ଓଷା ପର୍ବକୁ ନେଇକି ସେମାନେ ବହୁ କଷ୍ଟରେ ଲେମ୍ବୁ ଟିକେ କିଣୁଛନ୍ତି କିନ୍ତୁ ଯୋଉ ଓଡ଼ିଆ ମାନେ ରହିଛନ୍ତି ସେମାନେ ଲେମ୍ବୁ ଟିକେ କିଣିବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ ଅର୍ଥର ଅଭାବ ହଉଛି କି ଆନ୍ତରିକତା ଅଭାବ ସରକାରଙ୍କର ଯାହା କହୁଥିଲେ ଆପଣ ଆମେ ଦେଖିବୁ ଲେମ୍ବୁ ମଧ୍ୟ ଯେତିକି ଆସିଛି ଲେମ୍ବୁ ନବା ପାଇଁ ମଧ୍ୟ ଉଚ୍ଚା ଦରରେ ଯାହା ଆମକୁ ବେପାର କରୁଛି ଉଚ୍ଚା ଦରରେ ଥିଲେ ମଧ୍ୟ ଲେମ୍ବୁ ସେମାନେ ନବାକୁ ପ୍ରସ୍ତୁତି ଆମେ ଆଉ କିଛି ଖାଉଟିଙ୍କ ପାଖକୁ ଯିବା ଆପଣ ଲେମ୍ବୁକୁ ବର୍ତ୍ତମାନ ଦେଖୁଛନ୍ତି ଲେମ୍ବୁ ଗୋଟା 10 ଟଙ୍କା 15 ଟଙ୍କା ଏମିତି ଯାଉଛି କଣ କହିବେ ଆପଣ ନାଇଁ ରାଜେଶ ବାବୁ ଆପଣ ପାଖକୁ ଯିବାକୁ ଚାହିଁବି ରାଜେଶ ବାବୁ ଯୋଉ କଥା ବର୍ତ୍ତମାନ ମୁଖ୍ୟ ଚିନ୍ତାର କାରଣ ହେଲାଣି ଯେମିତି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପା ଯାଏ ପୁରା ଭାତ ହେଇଛି କି ନାହିଁ ଜଣାପଡ଼େ ରାଜେଶ ବାବୁ ସେଇଭଳିଆ ଆମେ ଲେମ୍ବୁ କଥାକୁ ଯଦି ଉଦାହରଣ ଭାବରେ ନେବା ଲେମ୍ବୁର ତଥ୍ୟ ଆଉ ସତ୍ୟକୁ ଯଦି ଉଦାହରଣ ଭାବରେ ନେବା ତାହେଲେ ତାକୁ ଦେଖିଲେ କେଉଁଠି ନା କେଉଁଠି ଆମେ କାହିଁକି ଏକଥା କୁହାଯିବ ନାହିଁ କାହିଁକି ଏକଥା ଚର୍ଚ୍ଚା ହେବ ନାହିଁ
ଯେ କୋଟି ନା କୋଟି ବ୍ୟବସ୍ଥା ଏ ସରକାର ବିଭିନ୍ନ ବିଭାଗ ସତ୍ୟକୁ କଦାପି ନିଜ ତଥ୍ୟରେ ସାମିଲ କରନ୍ତି ନାହିଁ, ସତ୍ୟ ପାଖକୁ ଯିବାକୁ ଚାହାନ୍ତି ନାହିଁ, ଯେ ସତ୍ୟ କ'ଣ ରିଏଲିଟି କ'ଣ ଅଛି ସେ କଥା କେବେ ଜାଣିବାକୁ ଚାହାନ୍ତି ନାହିଁ, ତଥ୍ୟ ଯିଏ ଯୋଗାଡ଼ କରୁଛି କଡ଼ୁ। ଏବଂ ତାପରେ ଯଦି ଏ କଥାକୁ ଆମେ ଯଦି ରିଏଲି ନେବା ଯେ ତଥ୍ୟ ଜାଣିବାକୁ ସେମାନେ ପସନ୍ଦ କରନ୍ତି ନାହିଁ, ତାହେଲେ ଆମେ କେମିତି ଭାବିବା ସବୁର ସମାଧାନ ପାଇଁ ଏ ବ୍ୟବସ୍ଥା ଉଦ୍ୟମ କରୁଛି। ତାହେଲେ କେଉଁଠି ନା କେଉଁଠି ଏ କିଛି ପାଇଁ କୌଣସି ଜିନିଷ ଷ୍ଟ୍ରିମ୍ଲାଇନ୍ କରିବା ପାଇଁ କୌଣସି ଜିନିଷ ଯାହା ଆମ ହାତରେ ଅଛି ଆମେ ଯେଉଁଥିରେ ସବୁ ନମ୍ବର ୱାନ୍ ଯେଉଁଥିରେ ଆମେ ଭଲ କରୁଛେ ସେସବୁ ଜିନିଷକୁ ବି କଣ୍ଟିନ୍ୟୁ କରିବା ପାଇଁ ଆମର ଉଦ୍ୟମ ନାହିଁ, ଆମର ଇଚ୍ଛା ନାହିଁ, ଆମର ଆଗ୍ରହ ନାହିଁ, ଏକଥା କାହିଁକି କୁହାଯାଇପାରିବ ନାହିଁ। ଲେମ୍ବୁ କେବଳ ଗୋଟେ ଉଦାହରଣ, ସବୁ ପାଇଁ ବି ଏ ସମାନ ନୀତି କାହିଁକି ଲାଗୁ ହେବ ନାହିଁ, ଯେ ଏ ଜିନିଷ ପାଇଁ କାହାର ଆଗ୍ରହ ନାହିଁ, ବ୍ୟବସ୍ଥାର ଆଗ୍ରହ ନାହିଁ, ସରକାରଙ୍କର ଆଗ୍ରହ ନାହିଁ। ରାଜେଶ ବାବୁ ଦେଖନ୍ତୁ, ଯେତେବେଳେ ଆମେ କୃଷି କଥା ଉଠାଉ ସେତେବେଳେ ଏହାର ରିପୋର୍ଟ କାର୍ଡ଼କୁ ନେଇକି ଏବଂ ବାସ୍ତବର ଚିତ୍ରକୁ ନେଇକି ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଥାଉ। କାରଣ ଆପଣ ଅନେକ ସମୟରେ ଦେଖିଛନ୍ତି ଯେତେବେଳେ ରାଜ୍ୟ ସରକାର ଯେକୌଣସି କୃଷି ଭିତ୍ତିକ ତଥ୍ୟ ଦିଅନ୍ତି ଏବଂ ନିଜକୁ ଏକ ନମ୍ବର କୁହନ୍ତି, ଠିକ୍ ତା ପରେ ହିଁ ରିଆଲିଟି ସାମ୍ନାକୁ ଆସେ। ଯେମିତି ଏଇ ଲେମ୍ବୁ କଥା କୁହନ୍ତୁ, 28 ତାରିଖରେ ବିଧାନସଭା ଗୃହରେ ନିଜେ କୃଷିମନ୍ତ୍ରୀ କହିଲେ ଆମେ ଏକ ନମ୍ବର, କିନ୍ତୁ ଆଜି ଦେଖନ୍ତୁ 12 ତାରିଖରେ ବା 13 ତାରିଖ ହେବାକୁ ବସିଛି, ଏଇଠି ମାର୍କେଟରେ ଲେମ୍ବୁ ନାହିଁ, ଅର୍ଥାତ୍ ମନ୍ତ୍ରୀ ଯାହା କହିଥିଲେ ମିଛ। ଏବଂ ଏହି ଘଟଣା ଏବେକାର ନୁହଁ, ଗତ ଏକ ସପ୍ତାହ ଧରିକି ରାଜ୍ୟରେ ଲେମ୍ବୁ ସଙ୍କଟ ଲାଗି ରହିଥିଲେ ମଧ୍ୟ ଯେତେବେଳେ ଆମେ ବାରମ୍ବାର ପଚାରୁଛୁ ଯେ କୃଷିମନ୍ତ୍ରୀଙ୍କୁ ତାଙ୍କର ପ୍ରତିକ୍ରିୟା ନେବାକୁ, ଆଜ୍ଞା ମାର୍କେଟରେ ଲେମ୍ବୁ ଗୋଟାକ 15 ଟଙ୍କା, 10 ଟଙ୍କା, 20 ଟଙ୍କାରେ ପହଞ୍ଚିଲାଣି, ଆପଣଙ୍କର ଏକ ନମ୍ବର ତଥ୍ୟ କେତେ ସତ, ମନ୍ତ୍ରୀ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଉନାହାନ୍ତି, ଗଣମାଧ୍ୟମର ଫୋନ୍ ଉଠାଉନାହାନ୍ତି, ଗଣମାଧ୍ୟମକୁ ଲୁଚୁଛନ୍ତି, କଥା ହେବାକୁ ମନା କରିଦେଉଛନ୍ତି, କାଳେ କିଏ କଥା ରେକର୍ଡିଂ କରିଦେବ, କାଳେ କିଏ ତାଙ୍କ କଥାକୁ କୋଟ୍ କରିକି ପେପରରେ ଛାପିଦେବ, ଏଇଭଳି କିଛି ମନ୍ତ୍ରୀ ଯେଉଁ କୃଷି ମନ୍ତ୍ରୀ ଛାତି ବାଡ଼େଇକି ବିଧାନସଭାରେ ସତ କହୁଥିଲେ ଯେ ଆମେ ଏକ ନମ୍ବର ବୋଲି, ସେଇ ମନ୍ତ୍ରୀ ଆଜି ବାସ୍ତବରେ ହେଉଛି ଉତ୍ତର ଦେବାକୁ ଡରୁଛନ୍ତି। ଏବଂ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଦେଖନ୍ତୁ, ଯେତେବେଳେ ଲେମ୍ବୁକୁ ନେଇକି ବର୍ତ୍ତମାନ ରେଟ୍ ହଡ଼ଚମଟ ହୁଏ, ସେତେବେଳେ ଆପଣ ଜାଣିଛନ୍ତି ଯେକୌଣସି ହେଉଛି ପ୍ରଡ଼କ୍ଟ ବା ଦ୍ରବ୍ୟର ଯେତେବେଳେ ରେଟ୍ ବଢ଼େ ସେତେବେଳେ ତା'ର ବ୍ଲାକ୍ କୋଡ଼ିଂ ହୁଏ, ଅର୍ଥାତ୍ କଳାବଜାରି ହୁଏ। ଏବଂ ଏହି କଳାବଜାରି ଅଟକାଇବାକୁ ମଧ୍ୟ ରାଜ୍ୟ ସରକାର ବା କୃଷି ବିଭାଗ ଯୋଗାଣ ବିଭାଗକୁ ଯୋଗାଯୋଗ କରିନାହିଁ, ଅର୍ଥାତ୍ ଯୋଗାଣ ବିଭାଗ ଏବଂ କୃଷି ବିଭାଗ ମଧ୍ୟରେ ଏପର୍ଯ୍ୟନ୍ତ ସମନ୍ୱୟ ରଖାଯାଇପାରିନାହିଁ, କିମ୍ବା ଲେମ୍ବୁ ସଙ୍କଟ ଦୂର କରିବା ପାଇଁ ନିଜେ ଦେଇଥିବା ଉତ୍ତରକୁ ସତ୍ୟ ପ୍ରମାଣିତ କରିବା ପାଇଁ ଏପର୍ଯ୍ୟନ୍ତ କୃଷି ବିଭାଗ କୌଣସି ତଥ୍ୟ ଦେଉନାହିଁ, ନା ନିର୍ଦ୍ଦେଶକ, ନା ମନ୍ତ୍ରୀ, ନା କୌଣସି ହେଉଛି ଜିଲ୍ଲା କୃଷି ଅଧିକାରୀ ଏ ବାବଦରେ ତଥ୍ୟ ଦେଉଛନ୍ତି। ଯେଉଁ ଯେଉଁ ଜିଲ୍ଲାର କୃଷି ବା ଲେମ୍ବୁ ଏକ ନମ୍ବର ବୋଲି ରିପୋର୍ଟ ପ୍ରକାଶ ପାଇଥିଲା, ସେ ଜିଲ୍ଲାର ହେଉଛି କୃଷି ବିଭାଗ ଅଧିକାରୀ ମଧ୍ୟ ମୁହଁ ଖୋଲୁନାହାନ୍ତି। ଏଠି ମନ୍ତ୍ରୀ ଗତ ଏକ ସପ୍ତାହ ଧରିକି ମିଡ଼ିଆକୁ ଆଭଏଡ଼ କରୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକଟି ଗଣମାଧ୍ୟମରେ ଲେମ୍ବୁ ବାବଦରେ ତଥ୍ୟ ପ୍ରକାଶ ପାଉଥିଲେ ମଧ୍ୟ କୃଷି ବିଭାଗର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ ଯେ ଆମେ ଲେମ୍ବୁ ସଙ୍କଟ କେମିତି ଦୂର କରିବୁ, କେମିତି ଆମେ ସବସିଡ଼ିରେ ଯୋଗାଇ ଦେବୁ କି ନାହିଁ, କି ଲେମ୍ବୁ ସଙ୍କଟ ଦୂର ହୋଇପାରିବନି। ଠିକ୍ ଅଛି, ଆପଣ ନ ଯୋଗାଇ ପାରନ୍ତୁ ଲେମ୍ବୁ ଶସ୍ତାରେ, କିନ୍ତୁ ଆପଣ ତ ଏତିକି କହିପାରିବେ ଯେ ଲେମ୍ବୁ ସମସ୍ୟାର ସମାଧାନ ହେବନି, ଏଇଥିପାଇଁ ସେମାନେ ଉତ୍ତର ଦେଉନାହାନ୍ତି। ମାତ୍ର 15 ଦିନ ତଳେ ଯେତେବେଳେ ଗୃହରେ ମିଥ୍ୟା ଉତ୍ତର ରଖାଯାଇଛି, ତାପରେ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି, ତେଣୁ ତାଳମେଳ ଖାଉନଥିବାରୁ ମନ୍ତ୍ରୀ ଲୁଚୁଛନ୍ତି। ଯେଉଁ ମନ୍ତ୍ରୀ ସବୁବେଳେ ନିଜର କୃଷିରେ ଏକ ନମ୍ବର କୃଷିକର୍ମଣ ପୁରସ୍କାର ପାଉଛନ୍ତି, ଯେଉଁଠି ବିଭିନ୍ନ ଚାଷକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ଆୱାର୍ଡ଼ ପାଉଛନ୍ତି, ସେଇଠି ଏହି ରାଜ୍ୟରେ ଏକ ନମ୍ବର, ଯେ ଦେଶରେ ଏକ ନମ୍ବର କିନ୍ତୁ ସେହି ରାଜ୍ୟରେ ହେଉଛି ଲେମ୍ବୁ ଗୋଟାକ 20 ଟଙ୍କା। ଏହିଭଳି ଅବସ୍ଥା, ମନ୍ତ୍ରୀ ଲୁଚୁଛନ୍ତି, କୌଣସି ମିଟିଂ ଯାଉନାହାନ୍ତି, ପବ୍ଲିକ୍ ମିଟିଂ ଯାଉନାହାନ୍ତି, ଗଣମାଧ୍ୟମକୁ ଭେଟୁନାହାନ୍ତି, କାରଣ କାଳିକିଏ ଲେମ୍ବୁ କଥା ପଚାରିଦେବ କି, କାଳିକିଏ ଲେମ୍ବୁର ରେଟ୍ ଏବଂ ଏକ ନମ୍ବର ମାନ୍ୟତା ଦାବି ନେଇକି ପ୍ରଶ୍ନ ଉଠାଇବ କି। ଏହିଭଳି କଥା ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ନିଜକୁ ଛାଇ ତଳେ ରଖୁଛନ୍ତି, ସାମ୍ନାକୁ ଆସୁନାହାନ୍ତି, କାରଣ ଲେମ୍ବୁ ସଙ୍କଟ ତାଙ୍କୁ ଗୋଡ଼େଇଛି ଏବଂ ଲେମ୍ବୁ ଯେଉଁ ଉପାଖ୍ୟାନ ଦେଇଥିଲେ ତା ମଧ୍ୟ ତାଙ୍କୁ ଗୋଡ଼ୁଛି। ବାସ୍ତବରେ କହିବାକୁ ଗଲେ ଆମ ସହଯୋଗୀ ଯେଉଁଭଳି କହୁଥିଲେ ଯେ ଲେମ୍ବୁ ସମସ୍ୟାର ସମାଧାନ ଏବେ ହେବ ନାହିଁ, କାରଣ ବାସ୍ତବରେ ଯଦି ଆମ ରାଜ୍ୟରେ ଲେମ୍ବୁ ଉତ୍ପାଦନ ହୋଇଥାନ୍ତା ତାହେଲେ ରାଜ୍ୟକୁ ଏବେ ଯୋଗାଣ ହୁଅନ୍ତା, କାରଣ ଏହି ଖରାଦିନେ ହିଁ ମାତ୍ରାଧିକ ପରିମାଣରେ ଲେମ୍ବୁର ଉତ୍ପାଦନ ହୋଇଥାଏ, ଏଇଥିପାଇଁ ଯେ ଗରମ ପଡ଼ିଥାଏ ଏବଂ ଲେମ୍ବୁ ଗୁଡ଼ିକୁ ପାଚିଥାଏ ଏବଂ ପାଚିବା ଫଳରେ ଏହାର ମ୍ୟାକ୍ସିମମ୍ ସପ୍ଲାଏ ହୋଇଥାଏ। ଏଇଟା ପ୍ରତିବର୍ଷ ଖରାଦିନେ ଯେତେବେଳେ ବ୍ୟକ୍ତିଗତ ସ୍ତରରେ ଆମେ ଆମର ହେଉଛି ଗୋଟେ ହାଣ୍ଡିଶାଳର କଥା କହୁ, ସମସ୍ତଙ୍କ ଘରେ 5ରୁ 6 ଲେମ୍ବୁ ପଡ଼ିଥାଏ, କାରଣ ସେମାନେ ଭାତରେ ଖାଆନ୍ତି, ସର୍ବତରେ ପିଅନ୍ତି, ଆପଣ ଜାଣନ୍ତି ଲେମ୍ବୁର ମଧ୍ୟ ମଲ୍ଟିପୁଲ୍ ଲାଭ ହୋଇଛି, ତେଣୁ ସମସ୍ତଙ୍କ ଘରେ ଥାଏ ଏବଂ ଚାହିଦା ମୁତାବକ ସପ୍ଲାଏ ହୁଏ। ଏବେ କିନ୍ତୁ ଏକ ନମ୍ବର ରାଜ୍ୟରେ ଲେମ୍ବୁ ଗୋଟାକ 20 ଟଙ୍କା, ଏବଂ ଏହା ଜାଣି ମଧ୍ୟ କୃଷି ବିଭାଗ ଚୁପ୍, କୃଷି ମନ୍ତ୍ରୀ ଚୁପ୍, ଚାଷ କେବଳ ଫାଇଲ୍ରେ ହେଉଛି, ଚାଷ ବିଲରେ ନାହିଁ। ଏବଂ ଯେଉଁ ଦେବଗଡ଼ ହେଉ କିମ୍ବା ଅନୁଗୁଳ ହେଉ
କିମ୍ବା ଏହିସବୁ ଜିଲ୍ଲାମାନଙ୍କରୁ ଯେଉଁଠୁ ଲେମ୍ବୁ ଆସେ ସେଠି ଯେତିକି ପରିମାଣର ଲେମ୍ବୁ ଆସୁଛି ତା 4.5 କୋଟି ଓଡ଼ିଆ ଲୋକଙ୍କୁ ପାଉନାହିଁ। କେବଳ ମନ୍ତ୍ରୀ ଏବଂ ବିଧାୟକ ତା ସହିତ ହେଉଛି କୃଷି ବିଭାଗ ପାଖରେ କାଗଜ କଲମରେ ଖୁବ୍ ସହଜରେ ଏଗୁଡ଼ିକୁ ଉପଲବ୍ଧ ହେଉଛି। ମନ୍ତ୍ରୀ କହିଛନ୍ତି ଯେ ମୁଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମୋ ସରକାରୀ କ୍ୱାର୍ଟରରେ ଲେମ୍ବୁ ଗଛ ଲଗାଇଛି। ଆପଣ ମଧ୍ୟ ଲଗାନ୍ତୁ। ଯଦି ନିଜ ନିଜ ବାଡ଼ିରେ ସମସ୍ତେ ଲେମ୍ବୁ ଚାଷ କରିକି ନିଜ ଚାହିଦା ମେଣ୍ଟାଇ ପାରୁଥାନ୍ତେ ତାହେଲେ ମନ୍ତ୍ରୀ ଗୃହରେ କ'ଣ ପାଇଁ ଲେମ୍ବୁ ଚାଷ କଥା କୁହନ୍ତେ। ଆଜ୍ଞା, ନିଜ ବାଡ଼ିରେ ହେଉଛି ଲେମ୍ବୁ ଗଛ ଲଗାଇବା ଅଲଗା ଏବଂ ଏହାକୁ ବ୍ୟବସାୟିକ ଭିତରେ ଚାଷ କରିବା କଥା ଅଲଗା। ତେଣୁ ମନ୍ତ୍ରୀ ଯାହା କହୁଛନ୍ତି ବାସ୍ତବରେ ତାହା ମିଶୁନାହିଁ। କେବଳ ଏଇଟା ଆଇୱାସ କରାଯାଉଛି ଲୋକଙ୍କୁ ସବୁବେଳେ ଆମେ କୃଷି କର୍ମଣ ପୁରସ୍କାର, ଆମେ ଛତୁରେ 1 ନମ୍ବର, ଆମେ ଲେମ୍ବୁରେ 1 ନମ୍ବର, କିନ୍ତୁ ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍। ଯଦି ଏବେ ଆମର ପଶ୍ଚିମବଙ୍ଗ ଆଳୁ ସପ୍ଲାଏ ବନ୍ଦ କରିଦେବ ପୁଣି ଆମ ରାଜ୍ୟରେ ଆଳୁ ସଙ୍କଟ ଦେଖାଯିବ। ଯଦି ନାସିକରୁ ପିଆଜ ଆସିବା ବନ୍ଦ ହୋଇଯିବ ତାହେଲେ ପିଆଜ ବି ଅମୂଲ୍ୟମୂଲ ହୋଇଯିବ। ଆପଣ ଜାଣନ୍ତି ଯେ ଆମେ ପ୍ରତିଥର ପ୍ରତି ବର୍ଷ କେବେ ନା କେବେ ପିଆଜର ଦର ବୃଦ୍ଧି ହୋଇଗଲା ଆମେ ରିପୋର୍ଟିଂ କରୁ, ପୁଣି କରୁ ଯେ ଆଳୁର ଦର ବୃଦ୍ଧି ହୋଇଗଲା, ୟା ପାଇଁ ଆଳୁ ମିଶନ ଆରମ୍ଭ ହେଲା। ଯେଉଁ ଆଳୁର ଚାରା ଦିଆଗଲା ସେ ଆଳୁ ଚାରା ନଷ୍ଟ ହୋଇଗଲା, କୌଣସି ଗ୍ରୋ କଲା ନାହିଁ, ପିଆଜ ମଧ୍ୟ ନାହିଁ। ତେଣୁ ଆମେ ସବୁବେଳେ ଗୋଟେ ପ୍ରକାର ପର ରାଜ୍ୟ ଉପରେ ବା ପର ଜୀବି ଆମେ ଗୋଟେ ପ୍ରକାର ହୋଇଯାଇଛୁ, କିନ୍ତୁ ଆମେ କାଗଜ କଲମରେ 1 ନମ୍ବର ହୋଇକି ସ୍ୱାବଲମ୍ବୀ ହୋଇଛୁ। ମଳ ମୁକେଶ ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ ଚର୍ଚ୍ଚାର, ଏବଂ ଚର୍ଚ୍ଚା ଆମେ ଚାହୁଁଛେ ଗୋଟେ ଫ୍ରୁଟଫୁଲ ହଉ, ଆଟଲିଷ୍ଟ ଗୋଟେ ବ୍ୟବସ୍ଥାର କାନରେ ବାଜୁ, ଚେତୁ ବ୍ୟବସ୍ଥା। କାହିଁକି ସବୁଠୁ ବଡ କଥା ହେଲା ବ୍ୟବସ୍ଥା ଚେତିବା ଦରକାର ଅଛି, କାହିଁକି ନା ଗଣମାଧ୍ୟମର ପ୍ରମୁଖ ଭୂମିକା ହେଲା ଯେ ଯିଏ ଚେଇ ଶୋଇଥିବ, ଆପଣଙ୍କର ଯଦି କିଛି ଜିନିଷଟା ସରକାରୀ ବ୍ୟବସ୍ଥା ଉପରେ ପହଞ୍ଚି ପାରୁନି ତାକୁ ଆମେ ପହଞ୍ଚିବା, ତାକୁ ଚେତେଇବା, ସୁପ୍ତ ଅବସ୍ଥାକୁ ଜାଗ୍ରତ କରାଇବା। ତେଣୁ ସେହି ଭୂମିକା ଆମେ ନିର୍ବାହ କରୁଛୁ, କାହିଁକି ନା ଏଇଟା ସତ୍ୟ କୋଉଠି ନା କୋଉଠି ଆନ୍ତରିକତାର ବହୁତ ଅଭାବ ରହିଛି। କାହିଁକି ନା ପ୍ରଡକ୍ସନ କମେ ବଢେ ଅଲଗା କଥା, କିନ୍ତୁ ରିଅଲିଟି ଯଦି ବ୍ୟବସ୍ଥା ନ ଜାଣିବ, ବିଭାଗ ନ ଜାଣିବ, ତାହେଲେ କ'ଣ ଲାଭ ହବ, କେମିତି ଆପଣ ସୁଧୁରିବ ବ୍ୟବସ୍ଥା? ସେଇଥିପାଇଁ ଆପଣ କ'ଣ ଆଶା ରଖୁଛନ୍ତି, ଲୋକମାନେ କ'ଣ ଆଶା ରଖୁଛନ୍ତି ଯେ ପ୍ରକୃତରେ କେବଳ ଲେମ୍ବୁର କଥା ନୁହେଁ, ଏଇ ଯେଉଁ ପୁରା ସାମଗ୍ରିକ କଥା, ଆପଣଙ୍କର ଶସ୍ୟ ଉତ୍ପାଦନ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସତ୍ୟଟା ବିଭାଗ ଗୁଡ଼ିକ ଜାଣିବା ଦରକାର କି ନାହିଁ, ଜାଣିବେ କି ନାହିଁ, ଏ କଥାରୁ ଏଇ ଯେଉଁ ଲେମ୍ବୁ ଘଟଣା ପରେ ସମସ୍ତେ ଚେତିବେ କି ନାହିଁ, ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ତାଙ୍କ ଉପରେ ଚାପ ସୃଷ୍ଟି ହବ କି ନାହିଁ, ଏବଂ ଏ ଯେଉଁ ସମସ୍ୟା ଗୁଡ଼ାକ ସୃଷ୍ଟି ହେଉଛି ଯାହା ସମାଧାନ ହେଇପାରିବ ତାହା ସମାଧାନ ହବ କି ନାହିଁ, ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ ମଳ, ଯୋଉଟା ଆପଣ କହୁଥିଲେ ଯିଏ ଜାଣିଶୁଣିକି ଶୋଇଥିବ ତାକୁ ଉଠେଇବ କିଏ, ଏବଂ ଯଦି କହିବେ ତାହେଲେ ଯଦି ଚାହିଁବେ ମନ୍ତ୍ରୀ ବିଭାଗୀୟ ଯୋଉ ଅଧିକାରୀମାନେ, ତେବେ ନିଶ୍ଚିତ ଭାବରେ ଏଇସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଯଦି ଲେମ୍ବୁ ଚାଷ ଉପରେ ଯଦି ସରକାର କିଛି ପ୍ରୋତ୍ସାହନ ରାଶି ଯଦି ଘୋଷଣା କରନ୍ତେ, ଯଦି ଲେମ୍ବୁ ଚାଷକୁ ଯଦି ଗୁରୁତ୍ୱ ସହିତ ନିଅନ୍ତେ, ତେବେ ନିଶ୍ଚିତ ଭାବରେ ଯୋଉଟା ମନ୍ତ୍ରୀ ଗୋଟେ ପ୍ରକାର ଯୋଉ ରିପୋର୍ଟ ଦେଇଥିଲେ ଗୃହରେ ଯେ ଲେମ୍ବୁ ଉତ୍ପାଦନରେ ଆମେ ସ୍ୱାବଲମ୍ବୀ ଏବଂ ଆମେ ଦେଶରେ ଟପ୍ରେ ଅଛୁ, ତାଙ୍କର ଏହି ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବ ଯଦି ସେ ଗ୍ରାଉଣ୍ଡ ରିଆଲିଟିକୁ ଚେକ୍ କରିବେ, ଯଦି ସେ ଜିଲ୍ଲା ସ୍ତରୀୟ ଯେଉଁ ସବୁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବେ, କୃଷି ବିଭାଗ ସାଙ୍ଗରେ ଯଦି ଆଲୋଚନା କରିବେ, ଏବଂ ଲେମ୍ବୁ ଉତ୍ପାଦନରେ କିପରି ଭାବରେ ଓଡ଼ିଶା ସ୍ୱାବଲମ୍ବୀ ହେବ ଏବଂ ଯୋଉ ସ୍ୱପ୍ନ ସେ ଦେଖୁଛନ୍ତି ତାକୁ କିପରି ଭାବରେ ପୂରଣ କରିବେ ଯଦି ସେ ଯଦି ଚାହିଁବେ, ତେବେ ନିଶ୍ଚିତ ଭାବରେ ହେଇପାରିବ। କାରଣ ଏହା ଗୋଟେ ବହୁତ ବଡ ଗୋଟେ ରକେଟ୍ ସାଇନ୍ସ ନାହିଁ, ଏଥିରେ ଯଦି ଚାହିଁବେ ତାହେଲେ ଗୋଟିଏ ବର୍ଷରେ ମଧ୍ୟ ଓଡ଼ିଶା ଯଦି କହିବେ ତାହେଲେ ସ୍ୱାବଲମ୍ବ କ୍ଷେତ୍ରରେ ଲେମ୍ବୁ ଉତ୍ପାଦନ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ଏହାକୁ ଚାହିଁବା ଦରକାର, ଏବଂ ଯଦି କହିବେ ତାହେଲେ କେବଳ ଚାହିଁଲେ ହେବ ନାହିଁ, ତାକୁ ରିଆଲିଟି ଚେକ୍ କରିବାର ଆବଶ୍ୟକ ଅଛି। ଯଦି ଏମିତି କରାଯିବ ତେବେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯୋଉ ଯଦି କହିବେ ତାହେଲେ ରିପୋର୍ଟରେ ଆସୁଛି ଯେ ଲେମ୍ବୁ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଟପ୍ରେ, କିନ୍ତୁ ବଜାରରେ ଗୋଟିଏ ଲେମ୍ବୁକୁ 15 ଟଙ୍କା 20 ଟଙ୍କାରେ ଯୋଉ ମିଳୁଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ସବୁ ବାସୀମାନେ ଅଛନ୍ତି ସେମାନଙ୍କୁ ଏହି ସମସ୍ୟା ଦେଖିବାକୁ ପଡିବ ନାହିଁ, ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ଲେମ୍ବୁର ଦର ତଳକୁ ଆସିବ। ଏବଂ ଯଦି ଯୋଉ ଯଦି କହିବେ ତାହେଲେ ଖରାରେ ଯେମିତି ଲେମ୍ବୁର ରେଟ୍ ବଢିଯାଏ, ତାର ଦର ବଢିଯାଏ, ତେବେ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଚାଷୀମାନେ ଅଛନ୍ତି, ଖାସ କରି ଲେମ୍ବୁ ଚାଷୀମାନେ ଅଛନ୍ତି, ଯଦି ପ୍ରୋତ୍ସାହନ ରାଶି ତାଙ୍କୁ ଘୋଷଣା କରାଯିବ, ତାଙ୍କୁ ଯଦି ପ୍ରୋତ୍ସାହନ ଦିଆଯିବ, ତେବେ ନିଶ୍ଚିତ ଭାବରେ ସେମାନେ 2 ପଇସା ଭଲ ଅର୍ଥ ରୋଜଗାର କରିବେ, ଏବଂ ଇକୋନୋମିକାଲି ଯଦି କହିବେ ତାହେଲେ ଓଡ଼ିଶା ମଧ୍ୟ ଟିକେ ଷ୍ଟ୍ରଙ୍ଗ ହେଇପାରିବ। କିନ୍ତୁ ସବୁଠାରୁ ବଡ ଆବଶ୍ୟକ ହେଉଛି ସରକାରକୁ ଚାହିଁବାକୁ ପଡିବ, ବିଭାଗୀୟ ଅଧିକାରୀ ଏଥିରେ ନିଜେ ସମ୍ପୃକ୍ତ ହେବାକୁ ପଡିବ। ମଳୟ, ଠିକ ଅଛି। ସୁଶାନ୍ତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶେଷ କମେଣ୍ଟ, ଶେଷ ଚର୍ଚ୍ଚାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, ସେଇ ସମାନ କଥା
जो कथा आपणकर मुकेश बाबू कहते हैं मुकेश बाबू चर्चा करुते सब बाट अच्छी जहाँ द्वारा समाधान हो पार सरकार चेतवा दरकार विभाग चेतवा दरकार मंत्री रिलेटेड जानवा दरकार आपणकर मोटर आम लेबू ना ओडार आम कौचे उत्पादन नंबर वन से विभाग से व्यवस्था से मंत्री से अफिसर्स आम कमी आशा रखा केमती अनुमान करवा से तत्पर हे आगामी दिन में प्रकृत नंबर वन हवा आम आशा रखिपर कि सुशांत बाबू निश्चित भाव जो भाव कहते हैं प्रकृत पक्षे आम ग्राउंड रियालीटी देखा लेंबूर मूल्य आकाश छुआ बजार लेंबू ना अंपटे जदि कमें लेंबू उत्पादन में स्वावलंबी और आम प्रचुर परिमाण लेंबू उत्पादन करें जदि आम सत्य को स्वीकार न करवा सत्य कौन ताकूम स्वीकार न करवा आम सत्य को सामना करें आम पाखे किसी ग्राहक अच्छे सहित मत आलोचना करवा कौन सी कहते बुझा देखो मार्केट लेंबू दर आकाश छुआ रही है लेंबू से मात्रा में ना अंपटे सरकार कहते आम ओडा स्वावलंबी लेंबू उत्पादन निश्चित भाव जो कहले लेंबूर मूल्य जहाँ रही सरकार तथ्य कौन तालमेल खाऊनि जदि सत्य को स्वीकार न करवा तेज आम सामना करानी और जो भाव मुकेश बाबू कहते कि भाव जो मैंने लेंबू उत्पादन करवलम्बी कराया प्रोत्साहन देवाई कार्य करवा दरकार से समस्त दिख लेंबू चारा कथ यदि कह आम साधारण नर्सरी को गले लेंबूर चारा से नाऊँच अन्न चारा रोच लेंबू चारा न था अंपटे आम कहे लेंबू उत्पादन ओडा स्वावलम्बी तो यह समस्त जिनको जब आम देखा कौन सीना कौन से प्रकार जो भाई भाव में ग्रासरूट लेवल काम होगा कथा से जगह काम होना आम अगर राज्य उप निर्भरशील रही है आंध्रा उप निर्भरशील रही है आंध्रा बर्तमान खरा दिन समय जो मनमानी कर बजार लेंबू मिलू पार नहीं और लेंबूर मूल्य आकाश छुआ रोचे गोटे गोटे लेंबूर मूल्य 20 टाँग जहाँकि विगत कौन सी वर्ष होता जहाँ सूचना रही है आम पाखे और मार्केट जो लेंबू रही है छोटिया छोटिया लेंबू को गोटा 10 टाँचा जहाँ को बाध्य किसी लोक नौने अनेक लोक निज पकेट को देखिक न ना बाध्य होती तो समस्त जिनसक जदि विभाग तरफ सठिक रूप से देखा जाए और तर्जमा कराए और क्यों भाई भाव में लोक जो मैंने चाषी रही पाखे चारा ठीक रूप से पहुँच पार चाष ठीक हो पार और मार्केट को लेंबू किभ आसपार ए समस्त व्यवस्था प्रति तदारख यदि ठीक कराए ठीक व्यवस्था कराए निश्चित भाव जो बास्फोट मरा जाए कागज कलम जो चित्र देखा से चित्र प्रकृत पक्षे मत रूपातरित हो पार मैं राजेश बाबू शेष प्रश्न आपन को रहइबो जे जो व्यवस्था हम देखिले जे निज सिस्टम टा मान निज राज्य रे कोन स्थिति अछि से सिस्टम टा से स्थिति टा हमर व्यवस्था बा विभागीय मुख्य से जानंती नाही आपन कोन अनुमान लगौचंती सेही विभागीय मुख्य तथ्य खोजिबे सेही विभागीय मुख्य सेही अफिसर माने जे मन अछंती दायित्व रे से माने जे रियलिटी खोजिबे से माने रियलिटी खोजिकरी समस्या को रियली जानिकरी समाधान सूत्र बाहर करिवे एटा कोन केबे आशा हमें रखि परिबा कि ना खाली हमें गप कहिबा किंतु से सिस्टम टा जुआड़ जीव कथा जीव खाली आम एटी कथा कहवा चर्चा करवा जितेबाला लेंबू अटोमेटिक उत्पादन हवा कथा हम कि जहाँ जहाँ अटोमेटिक हवा कथा हम आम कि उद्यम करवा ना आम व्यवस्था उद्यम करना खाली जहाँ तथ्य आसो पढ़ी जा बसी जावा यहाँ हम कि ना राजेश बाबू एक्जाक्टली आपड़ कहते एटी मंत्री केवल गृह से तथ्य पढ़ा जानते वास्तव में कौन सी बिल को जाकि क्षेत्र को जाकि तार रियलिटी चेक करना आपण केते थर देखी जे निजे कृषि मंत्री क्यों क्षेत्र को जाइंट मनेकर कौन सी प्राइवेट बा घर चाषी पाक नहला ना सरकारी सब्सिडी प्रदान करतेटा बिल को केतटा क्षेत्र को केतटा जमी को निजे कृषि मंत्री गस्त करजे फिल्ड भिजिट कर आपड़ जानती जे आम कृषि मंत्री अरुण साहू खूब आम प्रचार एवं प्रसार प्रिय तेणु से जोठी जाती प्रत्येक दिन कार्यसूची गणमाध्यम को पका कि आज पर्यंत आम देखा पालू ना बास्तव से केते तरह फिल्ड विजिट कर जमी को जाकि चाषर स्थिति अनुधान करती आमर कृषि मंत्री बिल को जाती ना तांको चप्पल रे बिलर कादुओ लगे ना केवल हूँ विभाग अधिकारी एवं कर्मचारी मैंने तथ्य को पढ़ी दिखती आउ गोटे गुरुत्वपूर्ण कथा देखु चाषी एवं व्यवसायी एवं जो मैंने खुचरा व्यवसायी कथा को जब आम विश्वास करवा आम वर्ष तमाम तेलंगाना आंध्र प्रदेश बेंगालुरु उपर निर्भर करेंबूप जदि आम ताक लेंबू निर्भर करुच्छू सी जी देश
ତାଙ୍କ ରାଜ୍ୟର ଚାହିଦା ମେଣ୍ଟାଇକି ଅନ୍ୟ ରାଜ୍ୟକୁ ଦେଉଛନ୍ତି, ତାହେଲେ ସିଏ କ'ଣ ପାଇଁ ଲେମ୍ବୁ ଚାଷରେ ଏକ ନମ୍ବର ହେଇପାରିଲେ ନାହିଁ, ଆମେ କ'ଣ ପାଇଁ ହେଲେ? ଗୋଟେ ବିଚିତ୍ର ଏଠି ଜବାବ ଏବଂ ବିଚିତ୍ର ହେଉଛି ତଥ୍ୟ ଉପସ୍ଥାପନା କରାଯାଉଛି। ଆମେ ଯେଉଁ ରାଜ୍ୟରୁ ମାଗିକି ଆଣିକି ବର୍ଷଯାକ ଚଳୁଛୁ ସେମାନେ ଏକ ନମ୍ବର ହେଇପାରୁନାହାନ୍ତି, କିନ୍ତୁ ଆମେ ଅନ୍ୟ ରାଜ୍ୟରୁ ଲେମ୍ବୁ ମାଗି ମାଗି ବିକ୍ରି କରି କରି ଆମେ ଚାଷରେ ଏକ ନମ୍ବର ହେଇଯାଉଛୁ। ଇଏ କି ବିଚିତ୍ର ପ୍ରକାର ତଥ୍ୟ ହେଉଛି କୃଷିମନ୍ତ୍ରୀ ଦେଉଛନ୍ତି? କୃଷିମନ୍ତ୍ରୀ ଏଠି ବିଲକୁ ଯାଆନ୍ତିନି, କ୍ଷେତ ଦେଖନ୍ତି ନାହିଁ ଏବଂ ରିଆଲିଟି ଚେକ୍ କରନ୍ତି ନାହିଁ, କେବଳ ଏସି ରୁମ୍ରେ ବସିକି ତଥ୍ୟ ପଢ଼ନ୍ତି, ଭିଡ଼ିଓ କନଫରେନ୍ସିଂରେ ମିଟିଂ ଆଟେଣ୍ଡ କରନ୍ତି, ଗୃହରେ ଉପସ୍ଥାପନ କରନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେ ମସ୍ତ ଥିବାବେଳେ, କିନ୍ତୁ ବାସ୍ତବରେ ଚାଷ ଯେଉଁଠି ହୁଏ, ଚାଷୀ ଯେଉଁଠି ଖଟେ, ମଣ୍ଡି ସମସ୍ୟା ଯେଉଁଠି ହୁଏ, ସେଠି ସେ ଛିଡ଼ା ହୁଅନ୍ତି ନାହିଁ। ମଣ୍ଡି ସମସ୍ୟା କିମ୍ବା ଧାନ ଉତ୍ପାଦନ ହେଉ କିମ୍ବା ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ଏଠି ବାତ୍ୟା ହେଲେ ବନ୍ୟା ହେଲେ କୃଷିମନ୍ତ୍ରୀ ଫିଲ୍ଡକୁ ଯାଆନ୍ତିନି, କୃଷି ଅଧିକାରୀମାନେ ଯାଆନ୍ତି, କ୍ଷୟକ୍ଷତିର ଆକଳନ କରନ୍ତି, କିନ୍ତୁ କୃଷିମନ୍ତ୍ରୀ ଯାଆନ୍ତି ନାହିଁ। ଯଦି କୃଷିମନ୍ତ୍ରୀ ଚାଷୀଙ୍କ ସହିତ ମିଶିବେନି, ଚାଷୀଙ୍କ ସମସ୍ୟା ସହିତ ବୁଝିବେନି, ବଜାରର ହାଲଚାଲ ବୁଝିବେନି। ଆଉ ଗୋଟିଏ କଥା ମଳୟ, ଆପଣ ଦେଖନ୍ତୁ, ଆପଣ ମଧ୍ୟ ବିଧାନସଭାରେ ରିପୋର୍ଟିଂ କରନ୍ତି, ବିଧାନସଭାର ରିପୋର୍ଟିଂ ବେଳେ ଆପଣ କେତେଥର କୃଷିମନ୍ତ୍ରୀଙ୍କ ମୁହଁରୁ ଶୁଣିଛନ୍ତି କି ଯେ ଆମେ ଏ ବର୍ଷ 2 କୋଲ୍ଡ ଷ୍ଟୋରେଜ୍ ବା ଆମେ ହେଉଛି ଆମ ଯେଉଁଟା ଗଲା ମଣ୍ଡି କରିଛୁ କି? ଆପଣ କେବେ ଶୁଣିନାହାନ୍ତି। ଆପଣ ସବୁବେଳେ ଶୁଣିଛନ୍ତି ଯେ ଆମେ ଏକ ନମ୍ବର ହେଲୁ, ଆମେ ଚାଷୀ ବୃଦ୍ଧି କଲୁ, କିନ୍ତୁ ଆପଣ କେବେ ଶୁଣିନଥିବେ ଯେ ଚଳିତ ବର୍ଷ ଏତିକୁଟି ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ କୋଲ୍ଡ ଷ୍ଟୋରେଜ୍ କରାଗଲା, ଯେଉଁଠି କି ଚାଷୀମାନେ ସବସିଡ଼ି ମୂଲ୍ୟରେ ବା ରିହାତି ମୂଲ୍ୟରେ ନିଜର ଅମଳ ଦ୍ରବ୍ୟ ରଖିପାରିବେ। ଆପଣ ଏମିତି କେବେ ଶୁଣିଛନ୍ତି? ଆପଣ ତ ବିଧାନସଭା ସବୁବେଳେ ଯାଆନ୍ତି, ବିଧାନସଭାରେ କେତେବେଳେ କୃଷିମନ୍ତ୍ରୀ କୁହନ୍ତି ନାହିଁ ଯେ ଆମେ କୋଲ୍ଡ ଷ୍ଟୋରେଜ୍ ବା ଆମର ଷ୍ଟୋରେଜ୍ ସିଷ୍ଟମ୍ କଲୁ, ଏ କଥା କୁହନ୍ତି ନାହିଁ। ଯେଉଁ ରାଜ୍ୟରେ କୋଲ୍ଡ ଷ୍ଟୋରେଜ୍ ନାହିଁ, ସେଠି ଯଦି ମାତ୍ରାଧିକ ପରିମାଣର ପ୍ରଡକ୍ସନ୍ ହେଲା, ତାହେଲେ ଆପଣ ଦେଖିବେ ଯେମିତି କେନ୍ଦୁଝରର ଟମାଟୋ ଚାଷୀମାନେ ରାସ୍ତାରେ ପକାଇ ଦିଅନ୍ତି, କୋବିକୁ ଗୋରୁକୁ ଦେଇଦିଅନ୍ତି ଏବଂ ଅନ୍ୟାନ୍ୟ ହେଉଛି ଯେଉଁ ଉତ୍ପାଦିତ ଚାଷର ଦ୍ରବ୍ୟ ବଜାରରେ ଉପଯୁକ୍ତ ମୂଲ୍ୟ ନ ମିଳିବାରୁ ଏବଂ ଏହାର ଷ୍ଟୋରେଜ୍ ସିଷ୍ଟମ୍ ନଥିବାରୁ ତାକୁ ରାସ୍ତାରେ ପକାଇ ଦିଅନ୍ତି। ଏ ପ୍ରତିବାଦ ଆପଣ ବି ଦେଖନ୍ତି, ଆମେ ବି ଦେଖୁ, ସାରା ଓଡ଼ିଶାବାସୀ ଦେଖନ୍ତି। ତାହେଲେ ଅନୁମାନ କରନ୍ତୁ, କେବଳ ଚାଷ ଉତ୍ପାଦନ ତା ମାନେ ଆମେ ଯେତିକି ଅମଳ କରୁଛୁ ତାକୁ ଏହି ସିଜିନ୍ରେ ବିକ୍ରି କରିଦେଉଛୁ, ଏହି ସିଜିନ୍ ବିକ୍ରି ପରେ ପରବର୍ତ୍ତୀ ସିଜିନ୍ ବା ବର୍ଷ ତମାମର ଚାହିଦା ମେଣ୍ଟେଇବା ପାଇଁ ଆମ ଘରେ ଧନ୍ୟବାଦ ଆପଣମାନଙ୍କୁ। ରାଜେଶ ବାବୁ, ମୁକେଶ ବାବୁ, ସୁଶାନ୍ତ ବାବୁ, ଯେଉଁ କଥା ଆମେ ଉଠେଇଥିଲେ ପ୍ରସଙ୍ଗଟା, କେବଳ ଏଇ ଲେମ୍ବୁର ଦାମର କଥା ନୁହେଁ, ରିଏଲିଟିର କଥା ସତ ହଉଛି ଯେ କୋଉଠି ନା କୋଉଠି ଆମେ ସିରିୟସ୍ ନୁହଁ, ଆମେ ନନ୍ ସିରିୟସ୍, ଆମେ ସବୁ କଥାକୁ ସିରିୟସ୍ଲି ଡିଲ୍ କରୁନେ, ସତକୁ ଜାଣିବାକୁ ଉଦ୍ୟମ କରୁନେ, ତଥ୍ୟ ଯାହା ଆସୁଛି ତାକୁ ଆମେ ଉପସ୍ଥାପନ କରୁଛେ। ଯାହା ମୁଖିଆମାନଙ୍କର ଦାୟିତ୍ୱ, ଯାହା ବିଭାଗୀୟ ମୁଖ୍ୟମାନଙ୍କର ଦାୟିତ୍ୱ, ସେଇ ଦାୟିତ୍ୱ ହେଲା ଆପଣ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ଗ୍ରାସରୁଟ୍ରେ ସତ୍ୟ କ'ଣ ତାକୁ ଜାଣିବାର ଆବଶ୍ୟକତା ଅଛି। ଆମେ ସବୁ କିଛି ଯେ ମାନେ ସ୍ୱାବଲମ୍ବୀ ସବୁ କ୍ଷେତ୍ରରେ ହେଇପାରିବ ତାହା ନୁହେଁ, କିନ୍ତୁ ଯେଉଁ କ୍ଷେତ୍ରରେ ସ୍ୱାବଲମ୍ବୀ ଅଛେ, ଯଦି କେଉଁଠି ସେ ସମସ୍ୟା ସୃଷ୍ଟି ହେଉଛି, ସେ ସତ୍ୟଟାକୁ ଆପଣ ଜାଣିବାକୁ ପଡ଼ିବ, ଜାଣିକି ସମାଧାନର ସୂତ୍ର ବାହାର କରିବାକୁ ପଡ଼ିବ, ତାହେଲେ ଯାଇକରି ଆମେ ନିଜକୁ ପ୍ରକୃତ ଶାସକ ବୋଲେଇବା, ତାହେଲେ ଯାଇକରି ବିଭାଗୀୟ କାମ ଠିକ୍ଠାକ୍ ହେଉଛି ବୋଲି ଆମେ କହିପାରିବା। ନହେଲେ ଆମେ ମନକୁ ମନ ଖୁସି ହେଉଥିବା କିନ୍ତୁ କୌଣସି ପାର୍ଟରେ ବି ଏ ସମାଧାନର ସୂତ୍ର ବାହାରୁ ନଥିବ, ଖାଲି କାଗଜ କଲମରେ ହିସାବ ହେଇଯାଉଥିବ, ସତ୍ୟ କିନ୍ତୁ କିଛି ଭିନ୍ନ ହେଉଥିବ, ତାର ପରିଣାମ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଭୟାନକ ହେବ, ଏ କଥାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଧନ୍ୟବାଦ, ସ୍ୱତନ୍ତ୍ର ଆଲୋଚନା, ସ୍ୱତନ୍ତ୍ର ଚର୍ଚ୍ଚାକୁ ଆମେ ଏଇଠି ରଖୁଛୁ। ନମସ୍କାର।